ଦବା ତାହେଲେ ଶାରଳାଦାଙ୍କ ସମୟ ଅତି କମରେ 1420 ମସିହାରୁ 1475 ମସିହା ୟାରି ଭିତରେ ଶାରଳା ଦାସ ଯୌବନ ଅବସ୍ଥାରେ ଅଛନ୍ତି କାବ୍ୟ ମହାକାବ୍ୟ ଇତ୍ୟାଦି ଲେଖିଛନ୍ତି ଶାରଳା ଦାସଙ୍କ ବିଚାର ଅତି ବିଚିତ୍ର ଗୋପୀନାଥ ମହାନ୍ତିଙ୍କ ଭଳିଆ ଲୋକ ଗବେଷଣା ନ କରିକିରି ଏଠୁ ସେଠୁ ଗୋଟେ ତଥ୍ୟ ଆଣିକିରି ମୁଁ ନୂଆ କଥା କହିଲି ବୋଲି କହିଲେ ଶାରଳା ଦାସ 1100 ମସିହାରେ ମହାଭାରତ ଲେଖିଥିଲେ ଏଥିରେ ଭାବ ପ୍ରବଣତା ରହିଲା କଣ ନା ଆମ ଲୋକ 1100 ମସିହାରୁ ଲେଖିଲେଣି କାହିଁକି ନା ମହାଭାରତ ବ୍ୟାସଦେବଙ୍କୁ ଛାଡିକିରି ପମ୍ପା କନ୍ନଡ ସାହିତ୍ୟରେ 902 ଲେଖିଛନ୍ତି ତେଣୁ ଆମେ ଆଉ ଟିକେ ପଛକୁ ଗଲେ ଭଲ ହବ ଏହା ଏକ ଉନ୍ନତ ଗବେଷଣାର ଲକ୍ଷ ନୁହେଁ ତେଣୁ ତାପରେ ଯେତେବେଳେ ଆଲୋଚନା କରାଗଲା ଆମ ଆଲୋଚନା ଗୁଡିକ ଅତି ବିକୃତ ବିବୃତ ଭାବରେ ଘଟିଲା ଶାରଳା ଦାସ ଆଜି ଜନ୍ମ ହୁଅନ୍ତି କି ଲକ୍ଷେ ବର୍ଷ ତଳେ ଜନ୍ମ ହୁଅନ୍ତି ସେଥିରୁ ଆମର କଣ ମିଳିବ ସେ ସିଦ୍ଧସୁର ପରିରାଏ ଗୋଟେ ମନେ ରଖିଥାଉ ଯେଉଁମାନେ ପରିଡ଼ା ପରିଡ଼ା ମାନଙ୍କର ଜାତି ଥିଲା ପରିରାଏ ପରିରାଏ ଅର୍ଥ ପ୍ରଙ୍ଗଣାରେ ଯେ ରାୟ ଥିଲେ ବା ଚାଷବାସର ଭଲ ମନ୍ଦ ବୁଝିକିରି ରାଜାଙ୍କୁ ବିବରଣୀ ଦଉଥିଲେ ସେଇ ଗୁଡିକ ହେଲେ ପରିରାଏ ହେଲେ ପରିଡ଼ା ଋଷି ଖଣ୍ଡାଏ ପରିଜା ଯିଏ ସିଏ ବିବରଣୀ ଲେଖିକିରି ପରିଜା ହେଇଗଲେ କରଣ ହେଇଗଲେ ତେଣୁ ପରିରାଏ ଶବ୍ଦ ଦୁଇଟି ଭାଗରେ ଆସିଛି ସିଦ୍ଧେଶ୍ୱର ପରିରାଏ ବା ସିଦ୍ଧେଶ୍ୱର ପରିଡ଼ା ଯିଏକି ପରବର୍ତ୍ତୀ କାଳରେ ଶାରଳା ଦାସ ଆମେ ଶ୍ରଦ୍ଧାରେ କହୁଛେ କିନ୍ତୁ ସେ ନିଜେ କହୁଛନ୍ତି ଶାରଳ ଚଣ୍ଡୀ ଦାସ ସେ ତାଙ୍କ ମହାଭାରତକୁ କହୁଛନ୍ତି ମହାଭାରତ ଅର୍ଥାତ ମୁଁ ଯୋଉ ମହାଭାରତ ବ୍ୟାସଙ୍କର ପଢିଥିଲି ତାଠାରୁ ଏ ମହାପ୍ରାଣିତ ସମୟ ଅନୁସାରେ ନୂଆ ରୂପରେ ବିବର୍ତ୍ତିତ ହେଇଛି ତେଣୁ ତାଙ୍କ ମହାଭାରତକୁ ସିଏ ମହାଭାରତ କହୁଛନ୍ତି ତେଣୁ ଏଇଭଳି ଗୋଟିଏ କବିଙ୍କ ବିଷୟରେ ଆମ ସାହିତ୍ୟ କ୍ଷେତ୍ରରେ ଆମ ଆଲୋଚକ ମାନେ କଣ କହିଛନ୍ତି ଅନେକ ଭାବପ୍ରବଣ ଆବେଗ ପ୍ରବଣ ଓ ଓଡ଼ିଆ ସାହିତ୍ୟରେ ଶାରଳା ଦାସଙ୍କୁ ପ୍ରାଚୀନତା ପ୍ରମାଣ କରିବା ଯାଏ ଅନେକ କଥା ଆଡୁସାଡୁ କହିଛନ୍ତି କିନ୍ତୁ ଯେଉଁ କଥା ଗୁଡିକ ମୂଲ୍ୟବାନ ଏବେ ବି ମଧ୍ୟ ଆମେ ତାକୁ ଗ୍ରହଣ କରିବା ସେଇଭଳି କେତୋଟି କଥା ମୁଁ ଚାରି ଜଣଙ୍କର ପାଞ୍ଚ ଜଣଙ୍କ ପ୍ରସଙ୍ଗ ବର୍ତ୍ତମାନ ମୁଁ ଘୋଷଣା କରୁଛି କହୁଛି ଶାରଳା ଦାସଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟ କହ ଶାରଳା ଦାସଙ୍କ ସମ୍ପର୍କରେ ଇଂରାଜୀରେ ସୁରେନ୍ଦ୍ର ବାବୁ ଯାହା ଲେଖିଥିଲେ ତାର ଓଡ଼ିଆ ମୁଁ କରୁଛି ଶ୍ରମଜୀବୀ କ୍ଷୁଦ୍ର କୃଷକ ପରିବାରର ଧୀଶକ୍ତି ସମ୍ପନ୍ନ ଓ ସମ୍ପୂର୍ଣ୍ଣ ସାମୁଦାୟିକ ଭାବବନ୍ଧର ଏକ ପରିପୂର୍ଣ୍ଣ ସାହିତ୍ୟ ପ୍ରଦାନ କରିବାରେ ଶାରଳା ଦାସ ହେଉଛନ୍ତି ଜଣେ ନବ ଭାବନା ବ୍ୟତକ କବି ତାହେଲେ ଦେଖ ଗୋଟିଏ ମାତ୍ର ବାକ୍ୟ ଶେଷରେ ଲେଖିଲେ ଯେ ଶାରଳା ଦାସ କଣ ନା ପିଜାଣ୍ଟ ଜିନିୟସ୍ ପିଜାଣ୍ଟ କହିଲେ କ୍ଷୁଦ୍ର କୃଷି ପରିବାରର ଜଣେ ଶ୍ରମଜୀବୀକୁ ପିଜାଣ୍ଟ କୁହାଯାଏ ଏବଂ ସେ ଲେଖୁଛନ୍ତି କାରଣ କ୍ରିଏଟେଡ୍ ହୋଲ୍ ଲିଟରେଚର ହୋଲ୍ ଲିଟରେଚର କାହାକୁ କହିବା ଆମ ଲୋକମାନେ କହିଦେଲେ ଆମର ତ ସମସ୍ତ ଅଗାରୁ ଭଗାଯାଏ ମହତ ଲେଖକ ସାଫଲ୍ୟ ଲେଖକ ଦୁର୍ଲଭ ଲେଖା ନାହିଁ ହୋଲ୍ ଲିଟରେଚରର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସାମୁଦାୟିକ ଭାବବୋଧର ଏକ ପରିପୂର୍ଣ୍ଣ ସାହିତ୍ୟ ସର୍ଜନା ଯେଉଁ ସାହିତ୍ୟ କୃତିରେ କବି ଲେଖିଲା ବେଳେ ତା ଅତୀତ କାଳ ଠାରୁ ତା ଭବିଷ୍ୟତ କାଳ ପର୍ଯ୍ୟନ୍ତ ଯଥା ଜାତିର ସାଂସ୍କୃତିକ ସାମାଜିକ ରାଜନୈତିକ ଆଧ୍ୟାତ୍ମିକ ସାଧାରଣ ବର୍ଗରୁ ଅସାଧାରଣ ବର୍ଗ ପ୍ରାଣୀ ଠାରୁ ଜଡ଼ ପ୍ରକୃତି ପର୍ଯ୍ୟନ୍ତ ସବୁ ଚିତ୍ର ବୃତ୍ତାୟିତ ହୋଇ ସେଥିରେ ଛନ୍ଦି ହୋଇ ରହିଥିବ ବିଷୟ ଚରିତ୍ର ଭିତରେ ତାକୁ କୁହାଯାଏ ହୋଲ୍ ଲିଟରେଚର କେବଳ ଶାରଳା ଦାସଙ୍କୁ ଛାଡ଼ିଦେଲେ ହୋଲ୍ ଲିଟରେଚର ଭାଗବତ ନୁହେଁ କିମ୍ବା ରାମାୟଣ ମଧ୍ୟ ବି ନୁହେଁ ଏହା ହେଉଛି ନିର୍ଦ୍ୱନ୍ଦ୍ୱରେ ସତ୍ୟ କିଛି ପରିମାଣରେ ଭାଗବତ ଜୀବନ ଧର୍ମୀ ହେଇଛି ରାମାୟଣ ଆଦର୍ଶ ଧର୍ମୀ ହେଇଛି ବଳରାମ ଦାସଙ୍କର ଜଗନ୍ନାଥ ଦାସଙ୍କର କିନ୍ତୁ ଶାରଳା ଦାସଙ୍କ ଭଳି ଏହା ପରିପୂର୍ଣ୍ଣ ଉତ୍କଳୀୟ ସଂସ୍କୃତିର ପ୍ରସଙ୍ଗ ଦେଇନାହାନ୍ତି ଆମେ ଦେଖିବା ଶାରଳା ଦାସ ସଚେତନ ଥିଲେ କି ନାହିଁ ସେତେବେଳକୁ ତ ଏଇ ହୋଲ୍ ଲିଟରେଚର ଥିଓରି ଆସିନଥିଲା ଶାରଳା ଦାସ ସଚେତନ ଥିଲେ କି ନାହିଁ ହଁ ଥିଲେ ଜଣେ କବି ସେତିକି ବେଳେ ସେ ହୁଏ ଯେତେବେଳେ ସିଏ ତାର ଅତୀତ ବର୍ତ୍ତମାନ ଭବିଷ୍ୟତକୁ ତା ସଂସ୍କୃତି ସମାଜ ତା ପରମ୍ପରା ତା ସମୟକୁ ମିଳୁଥିବା ଆବଶ୍ୟକୀୟ ଉପାଦାନ ତା ପୂର୍ବରୁ ମିଳୁଥିବା ଉପାଦାନ ଏବଂ ସେ ଅନୁଭବ କରେ ତ୍ରିକାଳଦର୍ଶୀ ଗୋଟେ ଭବିଷ୍ୟତ ଦୃଷ୍ଟି ନେଇକିରି ସେ ଦେଖେ ଭବିଷ୍ୟତରେ କଣ ହବ ତା ଜାତିର ଅଗ୍ରଗତି ହବ କି ଅନଗ୍ରଗତି ହବ
ସେଥିପାଇଁ ସେ କହୁଛନ୍ତି ମୁଁ ଜମ୍ବୁ ଦ୍ୱୀପର ଭରତ ଭର୍ତ୍ତଖଣ୍ଡ ଭ୍ରାତଖଣ୍ଡର ଓଡ଼ରାଷ୍ଟ୍ର ମଣ୍ଡଳର କଥାକୁ ଏଠି ଲେଖୁଛି। ଅର୍ଥାତ୍ ଆମକୁ ଚିହ୍ନେଇ ଦେଲେ ଯେ ବ୍ୟାସଦେବଙ୍କ ଠାରୁ କାହାଣୀ ଆଣିଥିଲେ ମଧ୍ୟ ସାରଳା ଦାସ ପ୍ରକ୍ଷିପ୍ତ ଆକ୍ଷିପ୍ତ ବିଚ୍ୟୁତି ଏବଂ ସଂଯୁକ୍ତି ମାଧ୍ୟମରେ ନୂଆ ମହାଭାରତ ଲେଖିଛନ୍ତି। ଆମକୁ ଚିହ୍ନେଇ ଦେଲେ କିଏ ନା ଗୋପୀନାଥ ନନ୍ଦ। ସେ କଣ କହିଥିଲେ ନା ସାରଳା ଦାସ ଅନୁବାଦକ ନଥିଲେ, ଥିଲେ ସମୟୋଚିତ ରସସ୍ରଷ୍ଟା ଅନୁସର୍ଜକ। ଅର୍ଥାତ୍ ନିଜ ସମୟର ବାସ୍ତବ ଅତି ବାସ୍ତବ ଜିନିଷ ଗୁଡିକୁ ରସ କରିକିରି କାହାଣୀ ଆଖ୍ୟାନ ବୃତ୍ତାନ୍ତ ଚରିତ୍ର ଭାବରେ ଲେଖୁଥିଲେ। ଏଇ କଥା କହିଲେ ଗୋପୀନାଥ ନନ୍ଦ। ଠିକ ସେଇ କଥା ସେ କହୁଛନ୍ତି ପୂର୍ଣ୍ଣାଙ୍ଗ ସାହିତ୍ୟ ଲେଖିଛନ୍ତି, କିନ୍ତୁ ସାରଳା ଦାସ ନିଜ କହୁଛନ୍ତି ମୁଁ ପୂର୍ଣ୍ଣାଙ୍ଗ ସାହିତ୍ୟ ଲେଖିଛି। କଣ ଲେଖିଛି ନା ମୁଁ ଜମ୍ବୁଦ୍ୱୀପକୁ ଦେଖିଛି, ମୁଁ ସମଗ୍ର ଭର୍ତ୍ତଖଣ୍ଡକୁ ଦେଖିଛି, ଯାହା ନାହିଁ ଭାରତ ତାହା ନାହିଁ ଭାରତ। ସେ କଥା ସ୍ୱୀକାର କରୁଛନ୍ତି ମୋ ଭାରତ ମହାଭାରତ ଗ୍ରନ୍ଥରେ ଯାହା ନାହିଁ ତାହା ମହାଭାରତ ବା ଜମ୍ବୁଦ୍ୱୀପସ୍ଥ ଭାରତ ଖଣ୍ଡରେ ବି ନାହିଁ। ଭାରତ ଖଣ୍ଡ ସେତେବେଳେ ତିନି ଭାଗରେ ଥିଲା, ଗୋଟିଏ ହେଉଛି ଉତ୍ତରାପର୍ତ୍ତ, ଗୋଟିଏ ଦକ୍ଷିଣାପର୍ତ୍ତ, ଗୋଟିଏ ମଧ୍ୟପର୍ତ୍ତ। ଓଡ଼ିଶା ସେ ମଧ୍ୟପର୍ତ୍ତର ବାଟ ଥିଲା। ତେଣୁ ସାରଳା ଦାସ ସେ ଭୌଗୋଳିକ ଜ୍ଞାନର ବି ଅଧିକାରୀ ହେଇଥିଲେ ଏବଂ ସେ କହୁଛନ୍ତି ଯାହା ଅତୀତ ଭାରତରେ ଘଟିଥିଲା ତାକୁ ମୁଁ ବିଶ୍ୱାସ, ମୁଁ ବର୍ତ୍ତମାନ ମଧ୍ୟ ମୋ ସାମାଜିକ ଉତ୍କଳୀୟ ଓଡ଼ରାଷ୍ଟ୍ର ମଣ୍ଡଳର, କାରଣ ଆ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଶାସନ କରିଥିଲେ, କହିଲେ ତା ପ୍ରତି ମୁଁ ବିଶ୍ୱସ୍ତ। ମୁଁ ମଧ୍ୟ ଜମ୍ବୁଦ୍ୱୀପ ଅର୍ଥାତ୍ ଏସିଆ ମହାଦାସ ବର୍ତ୍ତମାନ ଆମେ ଯାହାକୁ କହୁଛେ, ମୁଁ ଜମ୍ବୁଦ୍ୱୀପର ଜୀବନଧାରା ସହିତ ମଧ୍ୟ ସମୃଦ୍ଧ। ତେଣୁ ଗୋଟେ ବ୍ୟକ୍ତି ପ୍ରଥମରୁ ତା କବିତ୍ୱକୁ କହୁଛି ମୁଁ କେତେ ବ୍ୟାପକ। ଏହି ବ୍ୟାପକତା ଆମ କବିମାନେ ଆମ ପୁରସ୍କାର ପ୍ରାପ୍ତ ଲେଖକମାନେ କହିପାରିବେ ନା କହିଛନ୍ତି ନା ଜାଣିଛନ୍ତି ନା? ତାପରେ ଆସ, ତେଣୁ ସିଏ ଜାଣିଛନ୍ତି ଯେ ମୁଁ ଯେଉଁ ମହାଭାରତ ଲେଖିବି ତାହା ଜମ୍ବୁଦ୍ୱୀପକୁ ନେବି, ଭାରତ ଖଣ୍ଡକୁ ନେବି ଏବଂ ଓଡ଼ରାଷ୍ଟ୍ର ମଣ୍ଡଳକୁ ନେବି। ଏକଥା ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ମୁଁ କୌଣସି ଲେଖୁଛି ନା ଜମ୍ବୁଦ୍ୱୀପ ଓଡ଼ରାଷ୍ଟ୍ର ମଣ୍ଡଳ ଭାରତ ଖଣ୍ଡର ଝଙ୍କଡ଼ ସ୍ୱର ପାଖରେ ମୁଁ ଲେଖୁଛି। କେମିତି ଲେଖୁଛି, ଲେଖିବାର ଶକ୍ତି ବି ମଧ୍ୟ ବଡ ବିଚିତ୍ର। ପିଲେ ବହୁ ଗୁଡ଼ିଏ ବାଉଁଶ ଗଛ ନଷ୍ଟ ହେଇଛି ଆମ ଆଲୋଚକ ମାନଙ୍କର, ବଂଶୀଧର ମହାନ୍ତିଙ୍କ ଠାରୁ ପ୍ରେମା ମହାପାତ୍ର, ବେଣୁଧର ପାଢ଼ୀ, ସୁରେନ୍ଦ୍ର ମହାରଣାଙ୍କ ପର୍ଯ୍ୟନ୍ତ। ମିନିଙ୍ଗ ବହି ଭଳିଆ ଏଥିରେ କ ଖ ଗ ଘ ଉତ୍ତର ପାଇଁ ଅଛି, କିନ୍ତୁ ଏମାନେ ଆଲୋଚନା ବ୍ୟାଖ୍ୟା କରିନାହାନ୍ତି, ସାରଳା ଦାସଙ୍କୁ ଚିହ୍ନି ନାହାନ୍ତି। ଏମାନଙ୍କର ଯେତେ ଗୁଡ଼ିଏ ବହି ରହିଛି ସବୁଠେଇ ଦେଖିବ ସାରଳା ଦେବୀ ମତେ ସ୍ୱପ୍ନ କଲେ, ମତେ ବର ଦେଲେ, ମତେ ଆଶିଷ ଦେଲେ, ରାତିରେ ମୋ କାନରେ ସତରେ ଯେମିତି ଆସି ଦେବୀ କହିଦେଲେ, ସକାଳୁ ମୁଁ ପବିତ୍ର ହେଇକି ତାକୁ ଲେଖି ପକେଇଲି ଅରୁଣ ଉଦୟ କାଳରେ, ମୁଁ ମୂର୍ଖ ଅପଣ୍ଡିତ। କିନ୍ତୁ ଗୋଟିଏ ଜାଗାରେ ସାରଳା ଦାସ ସିଧା କହୁଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ଜଗନ୍ନାଥର ବିବର୍ତ୍ତନ ଅର୍ଥାତ୍ ଆଦିବାସୀ କାଷ୍ଟ ପିତୁଳାର ଜଗନ୍ନାଥ ଯେତେବେଳେ ପରମ ଅବତାରୀ ପୁରୁଷ ହେଲେ, ଏଇ ଯେଉଁ ସତ୍ୟର ବିବର୍ତ୍ତନକୁ ମୁଁ ଜାଣିଛି, ତେଣୁ ମୁଁ ଜଗନ୍ନାଥ ଦେଶରେ ଜଗନ୍ନାଥଙ୍କୁ ସାକ୍ଷୀ କରି କହୁଛି ମୁଁ ମହାପଣ୍ଡିତ ମହାଭାବବୋଧକ, ମୁଁ ଅଦୃଶ୍ୟକୁ ଦୃଷ୍ଟି କରାଏ ଏବଂ ଯାହା ଅନୁଭାବିତ ହୋଇ ରହିଥିଲା ତାକୁ ଭାବନାଦ୍ୟୋତକ କରିଛି। ଅର୍ଥାତ୍ ଭଲ କବିମାନେ ଯାହା ସାଧାରଣ ମଣିଷ ଭାବି ପାରନ୍ତିନି ତାକୁ ଲେଖନ୍ତି, ଯାହା ଅଦୃଶ୍ୟ କେହି ଜାଣିନାହାନ୍ତି ତାକୁ ସେ ଦୃଶ୍ୟ କରାନ୍ତି, ଅଦୃଶ୍ୟକୁ ଦୃଷ୍ଟି କରାଇଲି ମୁଇଁ ବିଭାବିତ ଅଭାବ ଭାବ ରୂପ ହୋଇ। ଦେଖ କେତେ ଚମତ୍କାର ଭାବରେ ବିଭାବିତ କବିତ୍ୱ, ସେ ନିଜେ କହୁଛନ୍ତି ମୋ କବିତ୍ୱ ହେଉଛି ବିଭାବିତ ଏବଂ ମୁଁ ପଣ୍ଡିତ। ଏଇ କୋଇଟି କହୁଛନ୍ତି ସ୍ୱର୍ଗାରୋହଣ ପର୍ବରେ ସେ ନିଜେ ଘୋଷଣା କରୁଛନ୍ତି, ସ୍ୱର୍ଗାରୋହଣ ପର୍ବରେ ନିଜ ପରିଚୟ ଦେଉଛନ୍ତି, ଭରତକର୍ଣ୍ଣ କଥା କହୁଛନ୍ତି ଏବଂ ସିଏ କହୁଛନ୍ତି ଯେ ମୁଁ ପ୍ରଥମ ଜନ୍ମରେ କାଳିଦାସ ହେଲି, ଅର୍ଥାତ୍ ସରଳ ଲଳିତ କାହାଣୀ ଧର୍ମୀ ଆଖ୍ୟାନ। କାଳିଦାସର ଅର୍ଥ କଣ? ଉପମା ବର୍ଗୀ ସାଦୃଶ୍ୟ ଧର୍ମୀ ଲେଖା ହିଁ କାଳିଦାସ। ତେଣୁ ସେ କହୁଛନ୍ତି ମୁଁ କାଳିଦାସଙ୍କ ଭଳି ଏଇ ଲେଖା ଲେଖିଛି, ତେଣୁ ପ୍ରଥମ ଜନ୍ମରେ କାଳିଦାସ। ତାପରେ ମହାକାଳ ଧ୍ୱଂସ, ମହାକାଳ କିଏ? ଶିବ। ଶିବ ଯେତେବେଳେ ପୁରୁଣାକୁ ଭାଙ୍ଗି ଦେଇ ନୂଆ କରନ୍ତି ସେତେବେଳେ ତାଙ୍କୁ ମହାକାଳ କୁହାଯାଏ ଏବଂ ତାଙ୍କ ତାଣ୍ଡବ ନୃତ୍ୟ ହେଉଛି ପୂର୍ବରୁ ଜୀବନ ଦେବତା ଈଶ୍ୱର ଯକ୍ଷ ନର କିନ୍ନର ରାକ୍ଷସକୁ ନେଇ ଯେତେ ଲୀଳା ଘଟିଛି ମାନବ ସଭ୍ୟତା ମାନବ ସଂସ୍କୃତିର ତାର ବିଲୟ ଘଟି ସେ ନୂଆ ପ୍ରକାର ତାଣ୍ଡବ ତଣ୍ଡ ତଣ୍ଡ ଅର୍ଥ କହିଲେ ନୂଆ ପ୍ରକାରେ ନିର୍ମାଣ କରିବା, ସେଥିପାଇଁ ତାଙ୍କ ନୃତ୍ୟକୁ ତାଣ୍ଡବ ନୃତ୍ୟ। ଏ ପ୍ରତି ମଧ୍ୟ ସାରଳା ଦାସଙ୍କ କବିତ୍ୱ କବିସତ୍ତା ଯଥେଷ୍ଟ ପରିମାଣରେ ସଚେତନ ଏବଂ ସେ କହୁଛନ୍ତି ମୁଁ
ମହାକାଳ ହେଇକିରି ଜନ୍ମିଥିଲି। ଏବେ ସାରଳା ଦାସ କବି ହେଇଛି, କେମିତି ହେଇଛି ନା ଶୂଦ୍ରମୁନି ସାରଳା ଦାସ ପିଲେ। ଶୂଦ୍ରମୁନି କହିଲେ ଆମର ସବୁ ବହିର ଆଲୋଚନା କ'ଣ ହେଇଛି, ସବୁ ବହି ଦେଖିଦେବ। ଯେମିତି ସାରଳା ଦେବୀ ପଳେ ରାତିରେ କହିଲେ ସେ ଦିନବେଳା ଲେଖି ପକେଇଲେ ବ୍ରାହ୍ମଣ୍ୟାୟିତ ବିଚାର, ସେମିତି ଆଉ ଗୋଟେ ବଢ଼ିଆ ବିଚାର ଅଛି। ସାରଳା ଦାସ ଯେହେତୁ ଚାଷ ଚାଷୀ ଘରେ ଶୂଦ୍ର ଜାତିରେ ବର୍ତ୍ତମାନ ରହୁଛନ୍ତି, ଓବିସି କିମ୍ବା ଦଳିତ ଦଳିତ ଜାତିରେ ଜନ୍ମ ହେଇଥିଲେ, ସେ ଆଉ ସିଏ ଜଣେ ସନ୍ନ୍ୟାସୀ ଭଳିଆ ଜୀବନ ଯାପନ କରିଥିଲେ, ସନ୍ଥ ଭଳିଆ ଜୀବନ ଯାପନ କରିଥିଲେ, ସେଥିପାଇଁ ସେ ଶୂଦ୍ରମୁନି ପିଲେରେ। ଏଇ ସ୍ୱର୍ଗାରୋହଣ ପର୍ବ ସାରଳା ଦାସଙ୍କୁ ଏଇଭଳି ଏକ ଭ୍ରାନ୍ତ ମିଥ୍ୟା କଦାଚାର୍ଯ୍ୟ ବିଚାରବୋଧ ଠାରୁ ଏକ ଉତ୍ତରାଧୁନିକ ବିଘଟିତ ବିଭାବିତ ବହୁଦର୍ଶିତ ବିଚାର ମୂଲ୍ୟାୟନ ପଦ୍ଧତି ଦିଗରୁ ତାଙ୍କୁ ଚିହ୍ନେ। ଏଇ ସ୍ୱର୍ଗାରୋହଣ ପର୍ବରେ ଅଛି, ଆମେ ତାକୁ ପଢ଼େନି କି ତାକୁ ପ୍ରଶ୍ନ କରାଯାଏନି। ଯଦି ପ୍ରଶ୍ନ ଆସନ୍ତା ମୁନିର ଅର୍ଥ କ'ଣ, ମୁନି କେଉଁ ଅର୍ଥରେ ବିବେଚିତ, ସନ୍ଥ ଅର୍ଥରେ, କବି ଅର୍ଥରେ, ନବସର୍ଜନ ଅର୍ଥରେ ଏବଂ ବିଭାବିତ ଅର୍ଥରେ, ତମେ ତ ତମ ତମ ଗୁରୁ ତମ ଆମ ଚଉଦ ପୁରୁଷ ମାନେ ତଳେ ବସିଯାଇଛନ୍ତି। 30 ମାର୍କ ଯିଏ ରଖିବ ସେ ହିଁ ହବ ଫାଷ୍ଟ, 140 ମାର୍କ ପଇସା ଦେଇକିରି ଫାଷ୍ଟ ହେଇକିରି ଲେକ୍ଚର ହବନି, ଏକଥାକୁ ଏପର୍ଯ୍ୟନ୍ତ ବୁଝିଛ। ମୁନି ସେ କଣ ଲେଖୁଛନ୍ତି ମୁଁ କହୁନି, ମୁନି ଅଂଶେ ଜାତ ହୋଇଲେ କାବ୍ୟ ପାରୋଇ କରି, ଏଇ ସ୍ୱର୍ଗାରୋହଣ ପର୍ବରେ ସେ କହୁଛନ୍ତି କିଏ କବି ରଚନା କରିପାରିବ ମହାନ ଗ୍ରନ୍ଥ, ସମୁଦାୟ ଗ୍ରନ୍ଥ, ବିରାଟ ଗ୍ରନ୍ଥ, ନା ଯିଏ ମୁନି ଅଂଶେ ଜାତ ହୋଇଯିବ। ମୁନି ଅଂଶ କଣ କରିଥିଲେ, ଋଷି ସନ୍ନ୍ୟାସୀ ମୁନି ମହର୍ଷି ବ୍ରହ୍ମର୍ଷି ସନ୍ଥ, ଏ ଛଅ ଗୋଟି ଜିନିଷର ଅର୍ଥକୁ ଯଦି ତୁମେ ଏକାଠି କରିଦେବ ତାହେଲେ ଗଲା ଓଡ଼ିଆ ଖେଚେଡ଼ି। ଏ ଅର୍ଥକୁ ସାରଳା ଦାସ ବୁଝିଥିଲେ, ମୁନି ଅଂଶ ଅଲଗା, ଋଷି ଅଂଶ ଅଲଗା, ଏଠି ଶୂଦ୍ର ମୁନିର ଅର୍ଥ କରିଛନ୍ତି ତମର ପ୍ରେମାନନ୍ଦ ମହାପାତ୍ର, କଣ ଜାଣିଛ, ଶୂଦ୍ର ଋଷି ମରିଗଲାରେ ପ୍ରାଣୀ। ତେଣୁ ଆମେ ଯେତେବେଳେ ମୁନି ଅର୍ଥ କଣ କହିବେ ଶୂଦ୍ର ମୁନି, ସେଠୁ ଶୂଦ୍ର ଋଷି ପକେଇଥିବା ପ୍ରଶ୍ନ, ଯିଏ ଉତ୍ତର କଲା ସେ ଗଲା, ମୁଁ ଆଜି ଯାହା କହିଲି ସେ ଗଧା ହେଇଯିବ। କିନ୍ତୁ ମୁଁ ଯାହାକୁ କହୁଛି ସେମାନେ ଛକି ମାରନ୍ତୁ ଯାହା କରନ୍ତୁ, ଭବିଷ୍ୟତରେ ମହାକବି ସାରଳା ଦାସ ଯିଏକି ମରିକିରି ମଧ୍ୟ ଏବେ ବଞ୍ଚିଛନ୍ତି, ଓଡ଼ିଆ ଜାତିର ସାମାଜିକ ସାଂସ୍କୃତିକ ଜୀବନର ଦାର୍ଶନିକ ମନସ୍ତାତ୍ତ୍ୱିକ ଭାବତାତ୍ତ୍ୱିକ ଦିଗକୁ ଏବେ ବି ମଧ୍ୟ ପ୍ରଭାବିତ କରନ୍ତି। ଓଡ଼ିଶାର ସମୁଦାୟ ମନସ୍ତତ୍ଵ କହିଲେ ମାସ୍ କନସିୟସନେସ୍ ଅଫ୍ ସାଇକୋଲୋଜି, ସେ ହେଉଛନ୍ତି ସାରଳା ଦାସଙ୍କର ମହାଭାରତ। ଓଡ଼ିଶାର ସାମାଜିକ ବ୍ୟବସ୍ଥା ପାରିବାରିକ ବ୍ୟବସ୍ଥା କହିଲେ ସେ ହେଉଛି ସାରଳା ଦାସଙ୍କ ମହାଭାରତର ଅନୁବିଧି ବିଧି ନିୟମକୁ ନେଇକିରି ହେଇଛି। ଏଇ ଏଇଠି ଗୋଟିଏ କଥା ଉଦାହରଣ ଦଉଛି କେମିତି ନା, ହରିସାହୁ ଘରେ ଯେତେବେଳେ କିଛି ଦିନ ରହିଲେ କହିଲେ ଆମେ ପଳେଇବୁ, ହରିସାହୁ ପଚାରୁଛି କାହିଁକି ଯିବ, ଏଇଠି ରହିଛେ, ସେ ଧାଡ଼ିକି ତୁମେ ମନେ ରଖିଲଣି। ଏଇଠି ସେ କହୁଛନ୍ତି ଯେ ଯଦି ଜ୍ୱାଇଁଟିଏ ଶ୍ୱଶୁର ଘରେ ଗୋଟିଏ ଦିନ ରହିବ ଦେବତା ଭଳିଆ ଶୋଭା ପାଇବ, ଦିଟା ଦିନ ରହିଲେ ବନ୍ଧୁ ଭଳିଆ ଆଚରଣ ପାଇବ, ତୃତୀୟ ଦିନ ଭଳିଆ କୁକୁର ଭଳିଆ ବ୍ୟବହାର ପାଇବ। ତେଣୁ ତମେ ତମ ଶ୍ୱଶୁର ଘରେ 3 ଦିନ ରହି କୁକୁର ହବ କି ଦିନେ ଯାଇକିରି ବେଶ ଦେବତା ଭଳିଆ ସମ୍ମାନ ପାଇଁ ଫେରିବ ତମେ ବିଚାର କରିବ। ଏକଥା ଏପର୍ଯ୍ୟନ୍ତ ଓଡ଼ିଆ ଜାତି ତାର ସାମାଜିକ ଜୀବନରେ ତାକୁ ଗ୍ରହଣ କରିଛି। ତେଣୁ ମୁନି ଅଂଶ କହିଲେ ମୁନି କିଏ, ଯିଏ ନିଜକୁ ପରିହାର କରି ସକଳଙ୍କ ପାଇଁ ନିଜର ହିତ ସାଧନା, ନିଜର ହିତବୋଧ, ନିଜର ହିତକର ଜ୍ଞାନ, ନିଜର ହିତକର କର୍ମକୁ ଉତ୍ସର୍ଗୀକୃତ କରିଦିଏ, ସେଇ ମହତ ଆତ୍ମାର ବ୍ୟକ୍ତିଟି ମୁନି ହୁଏ ଏବଂ ସେଇ ନୂଆ ସର୍ଜନ କରେ ପୁରୁଣାକୁ ଭାଙ୍ଗି। ଯେ ପୁରୁଣାକୁ ଭାଙ୍ଗି ଜଗତର ହିତ ପାଇଁ ନୂଆ ଚିନ୍ତାର ବ୍ୟବସ୍ଥା ଯୋଗେଇ ଦିଏ ସେ ମୁନି ଅଂଶର କବି। ତେଣୁ ଶୂଦ୍ରକୂଳରେ ଜାତ ହେଇଥିଲେ ମଧ୍ୟ ସାରଳା ଦାସ ସଚେତନ, ସେଥିପାଇଁ ସେ ପୁରା କହୁଛି ଜଗତ ହିତେ ମୁହିଁ ରଚଇ ସୀମା ଭାରତ। ଏଇ ସ୍ୱର୍ଗାରୋହଣ ପର୍ବର ଗୋଟିଏ ଜାଗାରେ ତୁମେ ଦେଖିବ ସଭା ଶେଷ ଆଡ଼କୁ ଯେତେବେଳେ ସେ ମହାଭାରତର ମହିମା ଗଣନ କରୁଛନ୍ତି, ସେ କହୁଛନ୍ତି ମୁଁ କାହିଁକି ମହାଭାରତ ରଚନା କଲି, ଏ ସ୍ୱର୍ଗାରୋହଣ ମହାପ୍ରସ୍ଥାନିକ ପର୍ବକୁ ସ୍ୱର୍ଗାରୋହଣ ପର୍ବ କଲି କି ନା, ନୈସର୍ଗିକ ଚେତନାକୁ ମୁଁ ଏଥିରେ ପ୍ରକାଶ କରିବାକୁ ଗୁରୁତ୍ୱ ଦେଇଛି। ମୁଁ ଦ୍ରୌପଦୀ କୃଷ୍ଣ ଜଗନ୍ନାଥ ଭୀମ ଯୁଧିଷ୍ଠିର ଅର୍ଜୁନ ନକୁଳ ସହଦେବ ଶଙ୍କୁନି କଥା ଯେତିକି ନ କହିଛି, ଜଗତର ହିତକାରକ ଜୀବନ ଚିତ୍ର ଗୁଡିକ ମହାଭାରତ କାହାଣୀ ଭିତରେ ଦର୍ଶେଇଛି। ତେଣୁ ଲୋକ ହିତକର ସେ ନିଜେ ଘୋଷଣା କରିଥିଲେ, ତା ଅର୍ଥ ସାରଳା ଦାସ ପଣ୍ଡିତ ଥିଲେ, ଗୁଣୀ ଥିଲେ, କବିତ୍ୱ ସମ୍ପର୍କରେ ଯାହା ଯାହା ସେ ସମୟକୁ
ହଜାର ହଜାର ବର୍ଷ ଧରି ମଣିଷ ଚେତନାରେ ଥିଲେ ସେ ଜାଣିଥିଲେ। ସେଥିପାଇଁ ସେ କହୁଛି ଲୋକ ହିତ ପାଇଁ ମୁଁ ମହାଭାରତ ରଚନା କରିଛି, ମୁଁ ମୁନି ଅଂଶରେ। ତେଣୁ ସାରଳ ଚଣ୍ଡୀ ମୋତେ ଶୂଦ୍ର ମୁନି ଭାବରେ ଲେଖିବାକୁ କହିଛନ୍ତି। ଏଇ ଅର୍ଥରେ ତୁମେ ଯେତେବେଳେ ସାରଳ ମହାଭାରତକୁ ପଢ଼ିବ ଅନ୍ୟ ଅର୍ଥ ହେଇଯିବ। ତାହେଲେ ବର୍ତ୍ତମାନ ଆସ, ସାରଳା ଦାସ ଏକ ସମୃଦ୍ଧ ସମୟର ଜଣେ ବ୍ୟୁତ୍ପାଦିତ ଅଦ୍ଭୁତ ଜାତୀୟ ମାନସିକତାର କବି, ଯାହାଙ୍କ ସାହିତ୍ୟରେ ଜାତି, ସଂସ୍କୃତି ଓ ସଂସ୍କୃତିର ସହଭଙ୍ଗୀ ଉପାଦାନ, ପରିବାର ଠାରୁ ରାଜତନ୍ତ୍ର, ଜାତିର ସାମର୍ଥ୍ୟ, ଶାସନ, ବିଧାନ ପ୍ରସାରିତ, ବିସ୍ତାରିତ, ସୁଖ୍ୟାତ, ଗୌରବାନ୍ୱିତ ହେଇଛି। ଏଥିରେ ରାଜା ଅଛନ୍ତି, ପ୍ରଜା ଅଛନ୍ତି ଓ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ରହିଛି। କିଏ କହୁଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗୋଟିଏ ବାକ୍ୟ କେତେ ଦୀର୍ଘ ବାକ୍ୟ, ଏବଂ ସାରଳା ଦାସ ଏଇ ଗୋଟିଏ ବାକ୍ୟ ଭିତରେ ରହିଛନ୍ତି। ଅର୍ଥାତ୍ ସାରଳା ଦାସ ଯେଉଁ ଜାତୀୟ ମାନସିକତାର ମହାଭାରତଟି ବ୍ୟାସଙ୍କ ଠାରୁ ବିଚ୍ୟୁତ କରି ଲେଖିଲେ, ସେ ଆଜି ପର୍ଯ୍ୟନ୍ତ ପ୍ରସ୍ତାରିତ ବିସ୍ତାରିତ ହୋଇକିରି ଚାଲିଛି ଏବଂ ସୁଖ୍ୟାତି ଅର୍ଜନ କରି ଚାଲିଛି। ଓଡ଼ିଆ ଜାତିକୁ ଏକ ସୁଖ୍ୟାତ ଭାଷା ସାହିତ୍ୟରେ ଗୌରବ ଓ ପ୍ରଗାଢ଼ ଜ୍ଞାନଦୋତକ ଜାତି କରିକିରି ଥୋଇଛି। କାହିଁକି ନା ଏଥିରେ ରାଜା କଥା ରହିଛି, ପ୍ରଜା କଥା ରହିଛି ଓ ଶାସନ ବ୍ୟବସ୍ଥା କଥା ରହିଛି। ପିଲେ, ସ୍ୱର୍ଗାରୋହଣ ପର୍ବକୁ ତୁମେ ଯଦି ପଢ଼ିବ ତିନୋଟି ଜାଗାରେ ଦେଖିବ। ଗୋଟିଏ ଜାଗାରେ ପରୀକ୍ଷିତକୁ ଯେତେବେଳେ ରାଜ୍ୟ ଛାଡି ଦେଇକିରି ଯିବା ପାଇଁ ଦୁର୍ଯ୍ୟୋଧନ କହୁଛନ୍ତି ତାର ପ୍ରଥମ ଅଧ୍ୟାୟରେ, ସେତେବେଳେ ତୁମେ ଦେଖିବ ସେ ରାଜଶାସନ, ବାଣିଜ୍ୟ, କୃଷି, ପ୍ରଜାପାଳନ ବିଷୟରେ ତାକୁ ଉପଦେଶ ଦେଉଛନ୍ତି ପରୀକ୍ଷିତକୁ। ସେଇ ଉପଦେଶ ଭିତରେ ସେ ଯାହା ଲେଖିଛନ୍ତି ତାହା ହେଉଛି ଚମତ୍କାର ଭାବରେ ସାର୍ବକାଳିକ ଶାସନତନ୍ତ୍ର। ସେ ଶାସନତନ୍ତ୍ର କମ୍ୟୁନିଷ୍ଟ ଶାସନ ହେଉ, ଗଣତାନ୍ତ୍ରିକ ଶାସନ ହେଉ, ରାଜତାନ୍ତ୍ରିକ ଶାସନ ହେଉ, ଏଭଳିକି ଫାଶୀବାଦୀ ଶାସନ ହେଉ, ଯେଉଁ ଶାସକ ଏବଂ ଯେଉଁ ଶାସନରେ ଶାସକୀୟ ଅଧିକାରୀମାନେ ସାରଳା ଦାସଙ୍କ ଏଇ ବିଷୟଟିକି ସେ ପଢ଼ିଦେବେ, ଜାଣିଦେବେ, ସେତେବେଳେ ତୁମେ ଚିନ୍ତା କରିବ ଯେ ସ୍ୱର୍ଗାରୋହଣ ପର୍ବଟି ଯଦି କେବଳ ହିଁ ଲେଖା ହେଇଥାନ୍ତା, ଯେମିତି ଏକମାତ୍ର ସାରଳା ଦାସ ତାଙ୍କ ସମୟରେ ପୂର୍ଣ୍ଣାଙ୍ଗ ମହାଭାରତକୁ ନିଜେ ଲେଖିଛନ୍ତି, ବାକି ଯେତେ ଗୁଜୁରାତି ହୁଅନ୍ତୁ, ମରାଠୀ ହୁଅନ୍ତୁ, କନ୍ନଡ଼ ହୁଅନ୍ତୁ, ଦ୍ରାବିଡ଼ ହୁଅନ୍ତୁ, ତାମିଲ ହୁଅନ୍ତୁ, ବଙ୍ଗଳା ହୁଅନ୍ତୁ, ଅନେକ ଲୋକ ମିଶିକିରି ଲେଖିଛନ୍ତି। ସେଠି ସେ କହୁଛନ୍ତି, ସଂସାର ଜନ ହିତେ ପ୍ରକାଶିଲି ଗ୍ରନ୍ଥ ମୁଇଁ ଶୂଦ୍ରମୁନି ସାରଳା ଦାସ ମୁକତି ଗତି ପାଇଁ। ଏଠି ପ୍ରକାଶିଲିର ଅର୍ଥ କ'ଣ? ମୁଦ୍ରଣ କଲେ, ଛପେଇଲେ, ପ୍ରକାଶ ମୁଦେଇ। ଏଠି ପ୍ରକାଶିଲି କହିଲେ ମାନେ ଯେଉଁ ଜିନିଷ ଲୁଚିକିରି ରହିଥାଏ, ଆଗରୁ ଅଜ୍ଞାତ ଥାଏ, ତାହାକୁ ଯେତେବେଳେ ଦେଖେଇ ଦିଆଯାଏ ସେତେବେଳେ ସେ ପ୍ରକାଶିତ ହୁଏ, ପ୍ରକାଶ ପାଏ। ତେଣୁ ଅନ୍ଧାର ଭିତରେ ଯେତେ ଯେତେ କଥା ଅଛି ତାକୁ ମୁଁ ପ୍ରକାଶିଲି। କାହିଁକି ପ୍ରକାଶିଲି ନା, ପ୍ରକାଶିବାର ଗୋଟିଏ ସବୁଠାରୁ ବଡ଼ ମହତ୍ତମ ଜିନିଷ ହେଉଛି, ସେ ଦର୍ଶାଉଛନ୍ତି ତାଙ୍କ ମହାଭାରତରେ। କ'ଣ ସେ ବଡ଼ କଥା ନା, ମୁଁ ସବୁ ଭୂମିକୁ ଭ୍ରମଣ କରିଛି, ମୁଁ ହରି ସାହୁ ଚରିତ୍ର ଠାରୁ ଆରମ୍ଭ କରିକିରି ଏକାମ୍ର କ୍ଷେତ୍ରରେ ରହିଥିବା ଗୋପାଳୁଣୀ ଗୌରୀ ଦ୍ୱାରା କୀର୍ତ୍ତିବାସ ଓ କୃତିବାସର ହତ୍ୟାକୁ ମଧ୍ୟ ଦେଖିଛି, କରାଇଛି। ଏବଂ ପରୀକ୍ଷିତକୁ ସେ କହୁଛନ୍ତି, ପରୀକ୍ଷିତ, ରାଜା ଯେତେ ପାଠ ପଢୁ, ଯେତେ ଶାସ୍ତ୍ରଜ୍ଞାନୀ, ଅଭିଧାନ ଜ୍ଞାନୀ, କାବ୍ୟ ଜ୍ଞାନୀ ହଉ, ସିଏ ପ୍ରଜା ଜ୍ଞାନୀ ହବା ଉଚିତ। ଅର୍ଥାତ ପ୍ରଜାର ଆବଶ୍ୟକତାକୁ ଜାଣିବା ଉଚିତ, ପ୍ରଜାକୁ ସେ ପୁତ୍ରବତ ପାଳନ କରିବା ଉଚିତ। ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା, ବୁଦ୍ଧି ଶିକ୍ଷା ଦେଲା ବେଳେ ସେ କହୁଛନ୍ତି କ'ଣ ନା, ଗୋଟିଏ ବଡ ଜିନିଷ କହୁଛନ୍ତି, ସେ ଜିନିଷଟି ହେଉଛି ଯେ ତମେ ପାଞ୍ଚେଣ ଯଦି ଗୋଟେ ତ ରାଜ୍ୟରେ ଯେ ବ୍ୟବସାୟ କରିବ, ସିଏ ଯଦି ଚାରେଣାରେ ଜିନିଷ କିଣେ ତାକୁ ଖୁବ୍ ବେଶୀରେ ପାଞ୍ଚଣାରେ ବିକିବ, ଅର୍ଥାତ ଅଣାରେ ଲାଭ କରିବ। ଯେତେବେଳେ ତା ଠାରୁ ଅଧିକା ଲାଭ କରିବ, ତା ଭିତରେ ଗର୍ବ, ଅହଙ୍କାର, ଧନୀ, ସେ ପ୍ରଧାନ ଭାବିକିରି ସେ ନିଜକୁ ଶ୍ରେଷ୍ଠ ଭାବିବ। ଏବଂ ଯେଉଁ ଦେଶରେ ବ୍ୟବସାୟୀମାନେ ନିଜକୁ ଶ୍ରେଷ୍ଠ କରିଦିଅନ୍ତି, କ୍ରମଶଃ ସେ ଦେଶରେ ଦାରିଦ୍ର୍ୟ ବଢେ। ଭାରତ ଏହାର ଅନୁପମ ଉଦାହରଣ। ସାହିତ୍ୟରେ ଦାରିଦ୍ର୍ୟ, ଖାଦ୍ୟରେ ଦାରିଦ୍ର୍ୟ, ପରିବାରରେ ଦାରିଦ୍ର୍ୟ, ଶିକ୍ଷାରେ ଦାରିଦ୍ର୍ୟ, ସ୍ୱାସ୍ଥ୍ୟରେ ଦାରିଦ୍ର୍ୟ, ସବୁ କ୍ଷେତ୍ରରେ ଦାରିଦ୍ର୍ୟ,
ঘটে এবং রাজা কেবে সাঙ্গুণা হবনি এইখানে দেখিব রাজাঙ্কর পাত্র মন্ত্রী মানে তোষামদ রাজাঙ্কু করিবেনি ব্যবস্থা প্রতি প্রীতি তোষণা হবেনি অর্থাৎ আমি কৌনি সে কেমিতি পাইলা না সন্তুষ্ট করাই দেলে সন্তোষ স্যার যাইলে সন্তোষ স্যারকে কোণী প্রকার সন্তুষ্ট করে দেবার সে পাইগলা তেমন প্রিয়া প্রীতি তোষণ করেনি পরজাকু কেবে মরা করিবাকু দিয়েনি পরজাকু শব বা মারি দিয়া যায়নি ভল রাজা ভল শাসক কিয়ে না যে নিজকু সম্পূর্ণ ভাবরে ছত্র করি দিয়ে এবং সে ছত্রতরে প্রজা মানে রুহন্তি সে সাঙ্গুণা হিঁ প্রজাকে ঝুঁড়ে নি কর দিয়ে এবং যে দেখিব সারদা দাসঙ্কে এই জিনিসকে যেতবে প্রতাপ রুদ্রঙ্ক কালর আরম্ভ হয়ে মুকুন্দ দেবঙ্ক সময় কর দেইকি ধর্ম নাঁরে মন্দির দর্শন নাঁরে কর অনাগলা সেতবে ওড়িশার দুর্ভাগ্য রবি মুসলমান আফগান দ্বারা কলা পাহাড় দ্বারা শেষ অবস্থা প্রাপ্ত হেলা তেমন যেতবে রাজা প্রজাঙ্ক ঠার বিভিন্ন উপায়ে অনেক কর আনতি সেতবে বিদ্রোহ ঘটে এবং প্রজা মানে মোড়ারে শবরে বা সমৃদ্ধির চরম নিম্ন স্তরে পৌঁছে যাচ্ছে একথা মু কহুনি তারপরে সে কুচি আহরি গোটিয়ে কৃষি কর্মে নাই জলি বাক মহি যদি কৃষি কর্ম করিব তাহলে মাগণ মাগণে যাচনা নাই রাজা কেবে কোনসি কৃষকটিয়ে হোক কিংবা পাইকটিয়ে হোক সৈনিকটিয়ে হোক বা পাত্রমন্ত্রী পরিরায় হোক কিংবা পরিযায় হোক এমানকু কদাপি মাগেনা যাচন করিকিরি কিছি দেবনি যেতবে মাগণা আর মাগণ জিনিস আছে অন্য সমৃদ্ধিশীল কার্য জ্ঞান কার্য ধর্ম কার্য পর্যটন কার্য এবং নূয়া উদ্ভাবন কার্য তাকে সে কুমি বিকশিত বিভবিত জ্ঞান এসব কিছু ঘটেনি কণ ঘটে না সেতিক বেড়ে প্রথমে কৃষিক্রম পড়ি যায় লোক অলসুয়া হয়ে যাচ্ছে এবং লোক মানে ক্রমশ বিকশিত সমৃদ্ধির সমুদ্রীয় চিন্তাধারা তাঙ্ক মুন্ডরু হজি যায় সমৃদ্ধি সামূহিক মনরু হজি যায় একথা সারদা দাস ভাবি পারিছিলে ১৪ মসিহায় এ দৃষ্টি কে স্বর্গারোহণ পর্ব পড়িল নিয়ে ধাড়ি ধাড়ি পড়ো সেটি দেখ তম নিজ সময়কে যদি সারদা দাসঙ্ক সহিত মিশাই দেব তুমি নিজ ভিতরে সারদা দাসকে পুনি থরে নূয়া জন্ম দেব মাগি খাইবুনু মাগণা খাইবুনু অজ্ঞানিকি চৌকি দেবুনু তোষামদি হবুনু কিংবা তারপরে গোটে চমৎকার বিষয় এইটি সে রহুছি কোন না অগস্তি কহুচন্তি পঞ্চ পাণ্ডবঙ্কু সাক্ষী রকিকিরি যে কিভাবে ভাবরে না বর্ণনা রূপে যোগে বোধ হুয়ে সার বর্ণনাত্মক ভাবরে গোটিয়ে ছোটিয়া কথা কু ক্ষুদ্র সাধারণ কু যেতবে ব্যাপক করি দিয়া যায় সারা দাসঙ্কর ভীম দাঁত ঘষুছি কৌতরে শাল গছরে গোটে বিরাট শাল গছরে আমি শাল গছরে গোটে কাঠিরে যদি ঘষুছে আমার দাঁত ভাঙ্গি যাচ্ছি তেমন শারদা দাস কেতে সমৃদ্ধ কথা চিন্তা করুছেন সে কুচি যেতবে গোটে জাতি নিজ চেতনা স্তরের সাধারণকু ক্ষুদ্রকু বড় করে দিয়ে সেতিকি বেড়ে সে জ্ঞানী হুয়ে সেতিকি বেড়ে সমৃদ্ধি সাধিত হুয়ে তেমন সমৃদ্ধির মূল মন্ত্র হচ্ছে যে গোটে জাতির প্রত্যেক প্রজা সে প্রতি ক্ষেত্রে বাণিজ্য ক্ষেত্রে সমর ক্ষেত্রে পরিবার ক্ষেত্রে কৃষি ক্ষেত্রে যুদ্ধ ক্ষেত্রে পাঁচটি ক্ষেত্রকু সে বাছিছেন শেষ ক্ষেত্রটি হচ্ছে ধর্ম ক্ষেত্র এই ক্ষেত্র গুড়িকে যেতবে সে নিজকে সমৃদ্ধ করা ভাবি পারে সেতবে কোণ হুয়ে না গোটিয়ে জাতি সমৃদ্ধ হুয়ে এবং সারদা দাস অতি চমৎকার ভাবরে জানিছন্তি যে উৎকল হচ্ছে কৃষি কৈন্দ্রিক দেশ সে সময় বি এক কৃষি কৈন্দ্রিক নদী মাতৃকার ভূমিখণ্ড লা গোটা রাষ্ট্রমন্ডল তেমন সে সেটি গোটে কুচি গোটিয়ে লোক পাখে কেতে জমি রহব যদি জনে জমি কিনি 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 ব্যবসায় করিকি মাফিয়া হুয়ে তার সবুড়ি পড়িয়া খাইবে এবং সেটি সবু যাক এবে তো আসিলা তাকে কোণ কৌছে কাশতন্ডি ফুল বি উঠব কারণ সে আনিকি বা নইরু বালি আনিকি পোতি থাকবে সেতু কাশতন্ডি মঞ্জি আসবে সে সব কাশতন্ডি বেড়া উঠব তেমন সে কুচি গোটিয়ে লোক পাখে মুন্ড পিছা ১৮ গুণ্ঠু জমি খুব বেশি রহব
ଗୋଟିଏ ପରିବାରରେ ଖୁବ୍ ବେଶୀରେ ପାଞ୍ଚ ମାଣ ସମ୍ପତ୍ତି ରହିବ। ଗୋଟିଏ ଶାସନ କାର୍ଯ୍ୟ ପ୍ରଜାମାନଙ୍କୁ ଶାସନ କରୁଥିବା ପ୍ରଶାସନିକ ପାଖରେ ଗୋଟିଏ ବାଟି ଏକ ପଞ୍ଚ ବିଶନ୍ତି ଅର୍ଥାତ ପାଞ୍ଚ ଏକର ବା ଗୋଟିଏ ବାଟି ସମ୍ପତ୍ତି ଖୁବ୍ ବେଶୀରେ ରହିବ। କେତେ ଅର୍ଥାତ ଏଗୁଡ଼ିକ କପିଳେନ୍ଦ୍ର ଦେବଙ୍କ ସମୟରେ ସେ ସମୟକୁ ଅନଙ୍ଗ ଭୀମ ଦେବ ଚୌଳଗଙ୍ଗ ଦେବ ଦେଇ ନରସିଂହ ଦେବ ଦେଇ ଓଡ଼ିଶାର ମହାଭାରତୀୟ ଜୀବନଧାରାରେ ଇଏ ଆର୍ଥନୈତିକ ସତ୍ୟ ମଧ୍ୟ ରହିଥିଲା। ତାକୁ ସ୍ୱର୍ଗାରୋହଣ ପର୍ବରେ ସେ ଉଲ୍ଲେଖ କରୁଛନ୍ତି। ସେଥିପାଇଁ ଏହା ମହାପ୍ରସ୍ଥାନିକ ପର୍ବ ନୁହେଁ। ଯୁଧିଷ୍ଠିରଙ୍କର ସ୍ୱଦେହରେ ସ୍ୱର୍ଗ ଯିବାର କାହାଣୀ ଏଥିରେ ନାହିଁ। ଏଥିରେ ମନଗଣା କାହାଣୀ ଗୁଡିକ ବା ଏକ କଳ୍ପନାତୀତ କବିଙ୍କର ଉତ୍କଳୀୟ ଚିନ୍ତାଧାରାକୁ ନେଇକିରି କାହାଣୀ ଗୁଡିକ ଏଥିରେ ସମ୍ପୃକ୍ତ ହୋଇଛି। କଣ ସେ କାହାଣୀ ଗୁଡିକ ନା ଦେଖିବ ମହାଭାରତର ପ୍ରସ୍ଥାନିକ ବ୍ୟାସଙ୍କ ମହାପ୍ରସ୍ଥାନିକ ପର୍ବ ଅପେକ୍ଷା ସ୍ୱର୍ଗାରୋହଣ ପର୍ବରେ କଣ ଅଛି। ସ୍ୱର୍ଗାରୋହଣ ପର୍ବରେ ତୁମେ ଦେଖିବ ଯେ ଏଥିରେ ମୋଟ ସାତ ଗୋଟି ମୁଖ୍ୟ ବିଭାଗ ଅଛି, ଅଠର ଗୋଟି ଉପ ବିଭାଗ ଅଛି। ଏଇ ଅଠର ଗୋଟି ଉପ ବିଭାଗରେ ପ୍ରଥମେ ଯୁଧିଷ୍ଠିର କହୁଛନ୍ତି କୃଷ୍ଣ ନଥିବା ଥାଏ କିବା ଥାଏ କାର୍ଯ୍ୟ। କୃଷ୍ଣ କହିଲେ କର୍ଷଣ, ଜ୍ଞାନର କର୍ଷଣ, ଭାବର କର୍ଷଣ, ବନ୍ଧୁତ୍ୱର କର୍ଷଣ, ଧର୍ମ ବା ଦିବ୍ୟତାର କର୍ଷଣକୁ କୃଷ୍ଣ କୁହାଯାଏ। ବୋଲେ ଯେତେବେଳେ କୃଷ୍ଣ ମରିଗଲେଣି ଆଉ କଣ ଅଛି ଆମ ଭାବ, ଅର୍ଥାତ କୃଷ୍ଣ ସହିତ ଆମ ସମୟ ଯାଇଛି, ଏବେ ପରୀକ୍ଷିତ ସମୟ ଆସିଛି। ଅର୍ଥାତ ସାରଳା ବ୍ୟାସ ଏକଥା ଚିନ୍ତା କରିନାହାନ୍ତି। ସାରଳା ଦାସ କହୁଛନ୍ତି ନବପିଢ଼ିଙ୍କୁ ବାଟ ଛାଡ଼ିଦେବା ହେଉଛି ଯଥାର୍ଥ। କେତେବେଳେ ଛାଡ଼ିବ ନା ନବପିଢ଼ି ଅନୁସୃତ ଅଳ୍ପ କାର୍ଯ୍ୟ ଅନୁସରଣ କରି ଅନ୍ୟକୁ ଅଳ୍ପ ପରିଶ୍ରମ କରି ଯଦି ସୁବିଧା ପାଉଥିବ ସେ ନବପିଢ଼ିକି ଦେବନି। ଯେମିତି ତୁମେ ସୁରେନ୍ଦ୍ର ମହାରାଣାଙ୍କ ବହିଟି ପଢ଼ିଦେଇ ସେଥିରୁ କ କ ଗ ପାଇଲେ ଛକି ମାରି ଦେଇକିରି ଅଧ୍ୟାପକ ହେବା ପାଇଁ ଯିବ। ଅର୍ଥାତ ମୂଳ ମହାଭାରତ ଆଗକୁ ପଡ଼ିନଥିବ, ସ୍ୱର୍ଗାରୋହଣ ପଢ଼ ପଡ଼ିନଥିବ। ବର୍ତ୍ତମାନ ସ୍ଥିତି ସେ ଆସୁଛି, ସେ କ୍ଷେତ୍ରରେ ପୁରାତନ ନୂତନକୁ ଛାଡ଼ିବନି। ସେ ସମୟରେ ପୁରାତନ ନୂତନକୁ ପୁରା ଛାଡ଼ି ଦେଇଯିବନି। କିନ୍ତୁ ପରୀକ୍ଷିତଙ୍କ ପାଖରେ ସେ କହୁଛନ୍ତି ନାହିଁ, ମୁଁ ଗୋଟେ ନୂଆ ପିଢ଼ି ଏମିତି ଦେଖିଛି ଯାହାକୁ ଅଳ୍ପ ଶିକ୍ଷା ଦେଇ ଦେଇକିରି ଗଲେ ସେ ରାଜନୀତି, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେ ବିକାଶ କରିବ। ଏଇ ସମୟରେ ଗୋଟିଏ ଜିନିଷ କହୁଛନ୍ତି ତା ପରବର୍ତ୍ତୀ ଅଧ୍ୟାୟରେ ସହଦେବ କଣ କହୁଛନ୍ତି ନା କଳିଯୁଗ ଆସି ପ୍ରବେଶ କଲାଣି। ବୈବସୁତ ମନୁ ଅଗସ୍ତିଙ୍କ ମାଧ୍ୟମରେ ସହଦେବକୁ ମାଧ୍ୟମ କରି ଶୁଣୁଛନ୍ତି କଳିଯୁଗ ଆସିଗଲାଣି। କଳିଯୁଗରେ କଣ ହବ ନା ତୀର୍ଥଗମନ କେବଳ କରାଯିବ ଆଖି ଦୃଶ୍ୟକୁ ନେଇ। ଦ୍ରୌପଦୀ ମାନେ ସ୍ନେହ ଦୟା ମମତାକୁ ପକ୍ଷପାତିତା କରିବେ। ତେବେ ମାର୍କ କର, ଯାହା କହୁଛନ୍ତି ଉପଦେଶ ଛଳରେ କଳିଯୁଗର ଲକ୍ଷଣ କଣ ହେବ, ଯେଉଁ ତୁମେ ଶୁଣିଥିବ କଣ ସୁରେଶ୍ୱର ବ୍ରାହ୍ମଣ ଓ ତଡପା କୃଷକ, ସେ ତ ଯାଇକିରି ପାଇଲା ଗୋଟିଏ ସୁବର୍ଣ୍ଣ ମାଠିଆ ଏବଂ ପ୍ରଥମ ଦିନ ତାର ଯୁଧିଷ୍ଠିର ରାଜାଙ୍କର ସେଇ ମହାନ ସତ୍ୟ ଧର୍ମ ଉପରେ ପରିପାଳିତ ରାଜତନ୍ତ୍ର ତା ଭିତରେ ଥିଲା। ତେଣୁ ସେ କହିଲା ମୁଁ ଆକୁ ପରିଶ୍ରମ କରି ପାଇନି, ତମ ଜମିରୁ ପାଇଛି, ତୁମେ ନୁହ। ତାପର ଦିନ ସେ କହିଲା ନାଇଁ ନାଇଁ ନାଇଁ, ତୁ ପରିଶ୍ରମ କରି ହଳ କରୁ କରୁ ପାଇଛୁ, ମୁଁ କାଇଁ ନେବି। କିନ୍ତୁ ରାଜନଗରରେ ପହଞ୍ଚିଲା ବେଳକୁ କଳି ସେଥିରେ ପ୍ରବେଶ କରିଗଲା ଏବଂ ସେ କହିଲା ଏଇଟା ମୋର, ଏଇଟା ମୋର। ତାହେଲେ ଏଇ ଯେଉଁ ଲୋଭ, ସେଇଠି ସେ କହିଥିଲେ ଲୋଭ ଏବଂ ଏକଦର୍ଶଦର୍ଶିତା ହିଁ କଳିଯୁଗର ପ୍ରଧାନ ଲକ୍ଷଣ। ପ୍ରଶ୍ନ ପଡିବ କି କେବେ କଳିଯୁଗର ପ୍ରଧାନ ଲକ୍ଷଣ କଣ ନା କଳି ଯୁଗ ଆସିଲା ବୋଲି କିଏ କାହାକୁ କହିଥିଲେ, ଆମର ଏଇ କଥା ପଡିବ। ତେଣୁ ଏଠି ଏଇ କଥାଟି ଦେଖ, ସଭା ଶେଷରେ ଯେତେବେଳେ ଦ୍ରୌପଦୀ ସ୍ୱର୍ଗାରୋହଣ ପର୍ବରେ ମରୁଛି, ଭୀମ ଯେତେବେଳେ ପଚାରୁଛି ହେ ଯୁଧିଷ୍ଠିର ଭାଇ ଆମର ଯିଏ ପ୍ରିୟ ଥିଲା ଆମକୁ ସମସ୍ତଙ୍କୁ ସେ ଆନନ୍ଦ ଦେଇଥିଲା, ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା, ସେ ଦ୍ରୌପଦୀ ବର୍ତ୍ତମାନ ପଡିକିରି ମରିଯିବା ଅବସ୍ଥା ହେଲାଣି, ତୁମେ କଣ ଆଗକୁ କିଛି ନ ଦେଖି ଧାଇଁ ଧାଇଁ ଯାଉଛ। ସେତେବେଳେ ସେ କଣ କହିଛି ଯେ ତୁ ଜାଣିନୁ ରେ, ତୃତୀୟ ପାଣ୍ଡବ କୁ ଦ୍ରୌପଦୀ ଅଧିକ ପକ୍ଷପାତି କରିକିରି ଭଲ ପାଉଥିଲା, ତୁ ଯାହାକୁ କହୁଛୁ ଆମ ପାଞ୍ଚ ଜଣଙ୍କୁ ସମଦର୍ଶୀରେ ପାଉଥିଲା, ତା ପାଖରେ ସମଦୃଷ୍ଟି ଭଙ୍ଗି ନଥିଲା, ପକ୍ଷପାତି କରୁଥିଲା।
ସେ ହିଂସା ଦ୍ୱେଷ କପଟତା ଏବଂ ଜିଦ୍ ଖୋରା ଥିଲା। ଗୋଟେ 15 ବର୍ଷ ଧରି କେଶକୁ ବାନ୍ଧି ରଖିଲା ମାରିଦେବା ପାଇଁ ଅନ୍ୟମାନଙ୍କୁ। ତେଣୁ ସେ ଦୟାଶୀଳା ନଥିଲା, ସେ କେତୁକା ଥିଲା। ଅର୍ଥାତ୍ କେତୁ କ'ଣ? ଯାହାର ମୁଣ୍ଡ ନାହିଁ, ମୁଣ୍ଡ ଗଣ୍ଡି ଅଲଗା। ଅର୍ଥାତ୍ ସେ ଭାବିପାରେନି, ଶରୀରକୁ ଶୋଭାବର୍ଦ୍ଧନ କରିବା ପାଇଁ ସବୁବେଳେ ଭାବୁଥାଏ। ଯେହେତୁ କରିପାରିନଥିଲା କେଶ ଆଙ୍କିକିରି, ତେଣୁ ତା ଭିତରେ ଏକ ନିଆଁହୁଳା ପ୍ରଜ୍ୱଳିତ ହେଉଥିଲା ଏବଂ ମହାଭାରତ ତାରି ପାଇଁ ହେଲା। ଏଇ ଯେଉଁ ଅବବୋଧନ ଯୁଧିଷ୍ଠିରଙ୍କର ଏବଂ ସେ ଭୀମଙ୍କୁ ବୁଝାଉଛନ୍ତି, ୟାରି ଭିତରେ ଆମ ମହାଭାରତ ସ୍ୱର୍ଗାରୋହଣ ପର୍ବରେ ସେ ଯାହା କହିଲେ ଯେ ଅଦୃଷ୍ଟି କି ଦୃଷ୍ଟି କରାଇଲି ମୁଇଁ, ଯାହା ବ୍ୟାସ ଲେଖିନଥିଲେ ଦ୍ରୌପଦୀଙ୍କ ପାଇଁ, କେତୁକା ପ୍ରସଙ୍ଗକୁ ଯୋଡ଼ି ଦେଇକିରି ଏଠି ସେ ତାହାକୁ ପ୍ରକାଶ କରିଦେଲେ। ତାପରେ ଆମେ ଆସିବା ଆଉ ଗୋଟିଏ କାହାଣୀ ଆଣି, କେଉଁ କାହାଣୀ ନା ହରି ସାହୁ ର ବାଣିଜ୍ୟ ଏବଂ ସିଂହାଣୀ କନ୍ୟା ପ୍ରସଙ୍ଗ। ଏଇ ଯେଉଁ ସୁହାଣୀ କନ୍ୟା ସାହୁଘରର କନ୍ୟାକୁ ବୁଢା କାଳରେ ସେ ଯାଇ ବାହା ହଉଛନ୍ତି, ନାରୀର ଇପ୍ସିତ ଇଚ୍ଛାକୁ ପୁରୁଷ ଯେଉଁଠି ତିରସ୍କାର କରେ, ଅସ୍ୱୀକାର କରେ, ସେଠି ସାମାଜିକ ବ୍ୟବସ୍ଥା ବିଶୃଙ୍ଖଳିତ ହୁଏ। ଏବଂ ନାରୀ ଯେତେବେଳେ ନିଜକୁ ଭୋଗ ଯୋଗାଣ କରି ମାନସିକ ଯୋଗ୍ୟା ହୁଏ ସୁହାଣୀ କନ୍ୟା ଭଳି, ସେତେବେଳେ ଜାତି କ୍ଷେତ୍ରରେ ନାରୀ ପୁରୁଷର ସମତା ସମସାଦୃଶ୍ୟ ଆସେ। ଏଇ ବକ୍ତବ୍ୟଟି ଆମେ ସୁହାଣୀ କନ୍ୟାର ସାର। କେବେ ପ୍ରଶ୍ନ ପଡ଼ିବ କି ସୁହାଣୀ କନ୍ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନାରୀ ପୁରୁଷ ସମତା ଅମକ ଅମକ, ଏଗୁଡ଼ିକ ଆମ ଲୋକ ବୁଝିଲେ ତ ପକେଇବେ। ଏଇଭଳିଆ ପ୍ରଶ୍ନର ଉତ୍ତର ଯଦି ପଡ଼ି କିଏ ଦେଲା, ସେତେବେଳେ ଜାଣିବା ଆମେ ଗୋଟେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା କରୁଛେ। ତେଣୁ ସେଠି ସେ ସିଂହାଣୀ କନ୍ୟାକୁ ଛାଡ଼ି ଦେଇ କହୁଛନ୍ତି, ଏଣିକି ତୁ ତୋ ନିଜ ଶକ୍ତିରେ ସାମର୍ଥ୍ୟରେ ତୁ ବଞ୍ଚ, ଆମର ସମୟ ହେଇଗଲା, ଆମେ ଆଉ ବେଶୀ ଦିନ ରହିବୁନି, ଆମେ ଏଠୁ ପଳେଇଯିବୁ। କାରଣ ତୀର୍ଥ ଭ୍ରମଣ ପର୍ଯ୍ୟଟନ ମଣିଷକୁ ବହୁ ଶକ୍ତି ଦିଏ, ବହୁ ଅଜ୍ଞାତକୁ ଜ୍ଞାତ କରାଏ। ତେଣୁ ତୀର୍ଥ ଭ୍ରମଣ କରୁଛନ୍ତି। ଏଇଠି ସାରଳା ଦାସଙ୍କର ଗୋଟେ ଉଡ୍ରାଷ୍ଟ୍ରୀୟ ମହାଜାତୀୟତା, ଉତ୍କଳୀୟ ଅସ୍ମିତା, ଯାହାକୁ ଆମେ ଉତ୍ତର ଆଧୁନିକ ବ୍ୟବସ୍ଥାରେ କହୁଛେ। ଯଦି ମହାଭାରତରେ ଯାହା କହିଥିଲେ ସୁରେନ୍ଦ୍ର ମହାନ୍ତି, ମାଧର ମାନ ସିଂ, ମାଟିର ମହାକବି ସାରଳା ଦାସ, ଉତ୍କଳୀୟ ସଂସ୍କୃତି ସମାଜ ପରମ୍ପରା ଧର୍ମ ଧାରାକୁ ସେ ଏକ ସାର୍ବକାଳିକ ଆକର୍ଷଣରେ ଆଦର୍ଶରେ ଉଦାହରଣରେ ଉପସ୍ଥାପନ କରିଯାଇଛନ୍ତି ଏଠି ଠିକ। ଅର୍ଥାତ୍ କେଉଁ କବି ମହାକବି ନା ଯିଏ ନିଜର ଜାତିର ମହତ ଛୋଟିଆ ଠାରୁ ବିରାଟ ଭାବକୁ ବ୍ୟାଖ୍ୟା କରିଥାଏ, ବିସ୍ତୃତ ବର୍ଣ୍ଣନା କରିଥାଏ, ଏଇ କଥାକୁ ଆମ ସମାଲୋଚନା ମାନୁଛି, ବିଶ୍ୱ ସମାଲୋଚନା ବି ମହାକବିର ସଂଜ୍ଞା ଦେଲା ବେଳେ ଏହା ଭାବୁଛି। ତେଣୁ ଏଇ ସଂଜ୍ଞାଟି ଆମେ ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ କତିକି ଦେଲା ବେଳେ ଅନେକ ଥର ଭାବିବା ଏବଂ ଭାବପ୍ରବଣ ହୋଇ ତାଙ୍କୁ ମହାକବି କହିବା, ଅସୁବିଧା ନାହିଁ। କିନ୍ତୁ ସାରଳା ଦାସଙ୍କୁ ଆଉ ଯୁକ୍ତି ତର୍କ ନ କରିକିରି ମହାକବି କୁହାଯାଇ ପାରିବ, ଏ କଥା ସ୍ୱର୍ଗାରୋହଣ ପର୍ବ ଆମକୁ ଜଣେଇ ଦଉଛି। କଣ ଜଣଉଛି ନା ସ୍ୱର୍ଗାରୋହଣ ପର୍ବରେ ହରି ସାହୁକୁ କୁହାଯାଉଛି ଉପଦେଶ ସ୍ଥଳରେ ଅଗସ୍ତି ଋଷିଙ୍କ ମାଧ୍ୟମରେ କୁହାଯାଉଛି ଯେ ତୁମେ କେମିତି ବଣିଜ କରିବ, ନା ଯାହା ନିଜ ଅଞ୍ଚଳରେ ଉତ୍ପାଦିତ ହେଉଛି ତାକୁ ନେଇ ବଣିଜ କରିବ, ବାହାରୁ କିଛି ଆମଦାନୀ ବେଶୀ କରିବନି, ରପ୍ତାନୀ କରିବ, ଭାରତ କିଛି ବାହାରକୁ ପଠାନି, ବିଦେଶରୁ ଖାଲି ଜାହାଜ ଜାହାଜ ଏବେ ବି ଆଣେ। ତେଣୁ ଆମେ ଆମ ବିଶ୍ୱବିଦ୍ୟାଳୟ, ଆମ ବାଣିଜ୍ୟ, ଆମ ସ୍ୱାସ୍ଥ୍ୟ କ୍ଷେତ୍ର ବିଶ୍ୱର 200 ଭିତରେ କେମିତି ରହିବ? କିନ୍ତୁ ସେତେବେଳେ ଯେହେତୁ କପିଳେନ୍ଦ୍ର ଦେବ ବାହାରକୁ ପଠାଉଥିଲେ ଏବଂ ବାହାର ଜିନିଷ କମ୍ ଆଣୁଥିଲେ ଏବଂ ଉତ୍ପାଦନରେ ନିର୍ମାଣରେ ପ୍ରସ୍ତୁତିରେ କପିଳେନ୍ଦ୍ରଙ୍କ ରାଜତ୍ୱ ସୁବର୍ଣ୍ଣ ଯୁଗର ଅଧ୍ୟାୟ ଥିଲା। ଏଇ ଅଧ୍ୟାୟଟି ଏଥିରେ ପ୍ରତିଫଳିତ ହେଇଛି। ମୁଁ ଗୋଟିଏ ଜାଗାରେ ହରିଶାହୁକୁ କୁହାଯାଉଛି ଯେ ତୁ ତୋ ଅଞ୍ଚଳରେ ରହିଥିବା ଜିନିଷକୁ ନେଇ ତୁ କରିବୁ, ଆମର ଏଠି। ତାପରେ ସେ କହୁଛି ତୋ ଉତ୍ତର ପିଢ଼ି ପାଇଁ ମଧ୍ୟ ପ୍ରକୃତି ପ୍ରଦତ୍ତ ପ୍ରାକୃତିକ ବସ୍ତୁ ଗୁଡିକୁ ନିଜେ ସବୁ ଖାଇଦବୁନି, ଖାଇଦେଲେ ସମୟ ଯାଏ ହାରି ସମୟ ଯାଏ ସରି। ସାରଳା ଦାସ ଏ ଦିଓଟି ଶବ୍ଦ ବ୍ୟବହାର କରୁଛନ୍ତି, ସମୟ ସରିଯାଏ, ସମୟ ହାରିଯାଏ, ଜାତି ନଷ୍ଟ ହେଇଯାଏ। ଆମର ସବୁ ପାହାଡ଼ କାଟି କାଟି ଆମେ ଜାପାନକୁ, ଆମେରିକାକୁ, ସ୍ୱିଜରଲ୍ୟାଣ୍ଡକୁ, ମେକ୍ସିକୋକୁ ପଠେଇଲେଣି।
ଆମ ଉତ୍ତର ପିଢ଼ି ପାଇଁ କ'ଣ ରଖିଛେ? ତେଣୁ ଆମେ ଏବେ ଅଛେ, ଖୁସିରେ ଖାଇଯିବା ପରେ ଯିଏ ଆସିବ ଯାହା କରୁଛନ୍ତି କରୁଥାନ୍ତୁ। ଏଇ ଚିନ୍ତାଧାରା ଯେତେବେଳେ ଜାତି କ୍ଷେତ୍ରରେ ପହଞ୍ଚେ ହରିସାହୁ ବା ହେ ବଣିକ, ଆଉ ଜାତି ଉଧେଇ ପାରେ ନାହିଁ। ଉଧେଇବା ଶବ୍ଦଟି ସେ ଲେଖିଛନ୍ତି, ଅର୍ଥାତ ଆଗେଇ ପାରେ ନାହିଁ। ତେଣୁ ଆଗେଇବା ପାଇଁ ହେଲେ ବର୍ତ୍ତମାନ ପିଢ଼ି ଅତୀତ ପିଢ଼ିର ଭୁଲକୁ ବୁଝିବ, ଭବିଷ୍ୟତ ପିଢ଼ି ପାଇଁ ସାହିତ୍ୟ କରିଯିବ, ଛାଡି ଦେଇଯିବ କିଛି ଅଦ୍ଭୁତ ପ୍ରାକୃତିକ ଧନ ସମ୍ପଦ। ତେଣୁ ଯୁଧିଷ୍ଠିର କୌଣସି ଧନ ସମ୍ପଦ ନେଇ ନାହାନ୍ତି, ଛାଡି ଦେଇ ଯାଇଛନ୍ତି ଏବଂ ତାକୁ ସେ କହୁଛନ୍ତି ତୁ କାହାକୁ ବାଣ୍ଟି ଦବୁ ନାହିଁ ପରୀକ୍ଷିତ, କଣ କରିବୁ ନା ଆକୁ ସାହିତ୍ୟ ରଖି ଏଥିରୁ କିଛି ବିନିଯୋଗ କରିବୁ, ପ୍ରୟୋଗ କରି ଆଉ କିଛି ତାକୁ ବଢେଇବୁ। ତେଣୁ ରାଜକୋଷ ମନ ଇଚ୍ଛା କେହି ଉପଭୋଗ ପାଇଁ ଶେଷ କରି ଦେଇ ଯାଏନି। ମୋର ଏଥରକ ଇଲେକ୍ସନରେ ହାରିବାର ଅଛି, ମୁଁ ସବୁ ସାରିଦେବି, ଯିଏ ଆସିବ ତାର ସମ୍ଭାଳିବ। ମୁଁ ଗୋଟେ ବିଶ୍ୱବିଦ୍ୟାଳୟରେ ଥିଲି, ମୁଁ ଯେତେବେଳେ 7 ଲକ୍ଷ ରଖିଦେଇଗଲି, ମୁଁ ଆସିଲା ବେଳକୁ ଯେତେବେଳେ ଫେରିଲି ମୋ ପାଖରେ 60,000 ଟଙ୍କା ଥିଲା। ମୁଁ ଆଉ ତାକୁ ଖର୍ଚ୍ଚ କଲିନି, ଥୋଇଦେଲି, ଯାହା ଯାହା ରହିଲା ମୁଁ ଚକ ଡଷ୍ଟର ନିଜ ପକ୍ଷରୁ କିଣିଥିଲି ବୋଲି ଅନୁମାନ କରୁଛି, କିମ୍ବା ପିଲାଙ୍କ ପଇସା ସବୁ। ଏଇ ଯେଉଁ ଜିନିଷ ଯିଏ ଆସିବ ସେ କରିବ, ମୁଁ ସାରି ଦେଇଯିବି। ଏକଥା ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ ଆମକୁ ଚିହ୍ନଉ ନାହିଁ। ତେଣୁ ଯିଏ ଏଇ କଥା କରେ ସେ ନର୍କ ଦର୍ଶନ କରେ। ତେଣୁ ରାଜାଙ୍କର ମୃତ୍ୟୁ ହେଉଛି, ଦେଖ ତାପରେ ଆସିଯାଉଛି ଗୋଟିଏ ପରେ ଗୋଟିଏ ମରୁଛନ୍ତି ଚାରି ଭାଇ ଯାକ ଜଣକ ପରେ ଜଣେ। ଦେଖ ସାରଳା ଦାସଙ୍କ ଯୁକ୍ତିନିଷ୍ଠତା, ମହାକବି ମାନେ ସୌନ୍ଦର୍ଯ୍ୟକୁ, ଆବେଗକୁ, ବାସ୍ତବତାକୁ ଏବଂ ସ୍ୱପ୍ନ ପ୍ରବଣତା, ଅତି ବାସ୍ତବତା, ମାନସିକ ବାସ୍ତବତା, ଯାହା ଖାଲି ସ୍ୱପ୍ନରେ ରୁହେ ଚରିତାର୍ଥ ବୋଲି, ଏ ସବୁ ଗୁଡିକୁ ନେଇକିରି ନିଜ ମହାକାବ୍ୟକୁ ଗ୍ରନ୍ଥ କରିଥାନ୍ତି। ଗ୍ରନ୍ଥ କହିଲେ ଗ୍ରନ୍ଥ ନ, ଆମେ ନୁଗାପଟାକୁ ଗୁନ୍ଥିଦେଲେ ଗ୍ରନ୍ଥ ନ ହବନି, ସେ ଗ୍ରନ୍ଥ ହବନି। ଯିଏ ପ୍ରକୃଷ୍ଟ ଭାବରେ ଗ୍ରନ୍ଥିତ ହୋଇଥାଏ, ଗୁମ୍ଫିତ ହୋଇଥାଏ, ବନ୍ଧା ହୋଇଥାଏ, ସେ ହେଉଛି ଗ୍ରନ୍ଥ। କଣ ପ୍ରକୃଷ୍ଟ ଭାବରେ? ଜୀବନ, ସମାଜ, ଧର୍ମ, କର୍ମ ଓ କାଳ, ଏ ପଞ୍ଚକୁ ମହାଗ୍ରନ୍ଥନର ବିଷୟ ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଦେଖ କେତେ ବିଜ୍ଞଜନ ଭାବରେ ଏ ପାଞ୍ଚଟି ଜିନିଷକୁ ଗ୍ରନ୍ଥିତ ହେଲେ ଯାଇବେ ଏବଂ ଏଇ କଥା ସିଏ ପ୍ରକାଶ କରୁଛନ୍ତି। ପ୍ରଥମେ ଯାଉଛି କିଏ? ଦ୍ରୌପଦୀ। ଦ୍ରୌପଦୀ ହେଉଛି ମୋହ, ଆକର୍ଷଣ, ଭୋଗର ପ୍ରତୀକ, ଜିଦିଖୋର ଏବଂ ସାପେକ୍ଷ ନିରପେକ୍ଷ ନ ହୋଇଥିବା ଗୋଟେ ନାରୀର ପ୍ରତୀକ, ନାରୀର ଯାହା ଧର୍ମ ନୁହେଁ। ତେଣୁ ସେ ଆଗ ଯାଉଛି, ତାପରେ ଯାଉଛି କିଏ ନା? ତାପରେ ସହଦେବ ଯାଉଛି, ଯିଏ ଅତି ଚତୁର ଭାବରେ ସବୁ ଜାଣିଥାଏ, ନିଜ ଅହଙ୍କାର ଗର୍ବ, ମୁଁ ପଣ୍ଡିତ ସବୁ ଜାଣିଛି, ମତେ ପଚାରିଲେ କହିବି ନହେଲେ କହିବିନି, କାରଣ ଜ୍ଞାନ ବିତରଣ କରାଯାଏ। ତେଣୁ ସହଦେବ ଯାଉଛି ନିଜ ଅହଙ୍କାର ପାଇଁ ମରୁଛି। ତାପରେ ନକୁଳ, ନକୁଳ ହଉଛି ସୌନ୍ଦର୍ଯ୍ୟର ପ୍ରତୀକ। ମଣିଷ ଯେତେବେଳେ ଅଧପତନକୁ ଯାଏ ସେତେବେଳେ ପ୍ରଥମେ ସେ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରେ, ତାର ପରିବେଶକୁ ନଷ୍ଟ କରେ। ସେଠି ଦେଖିବ, ତାକୁ ପଢ଼ କେମିତି କୁହାଯାଉଛି ଯେ ଅରଣ୍ୟକୁ ଧ୍ୱଂସ କରିକିରି ତୁମେ ଭୋଗ କରିବା ପାଇଁ ଯେତେବେଳେ ବସିଲ ସେତେବେଳେ ଅରଣ୍ୟ ତମ ଉପରେ ଦୁଃଖିତ ହେଲା। ତେଣୁ ଜଳକର, ବନକର, ପ୍ରାଣୀକରଙ୍କୁ ତୁମେ ସନ୍ତୁଷ୍ଟ ରଖିବ, ତାଙ୍କୁ ସ୍ୱାଧୀନ ରଖିବ, ତମେ ଯେତେବେଳେ ପାଣିକି ପ୍ରଦୂଷଣ କରିବ, ମାନେ ଅତି ସୂକ୍ଷ୍ମ ଭାବରେ ସେ କହିଛନ୍ତି ପ୍ରାଣୀ ଜଳ ଜନ୍ତୁ, ପ୍ରାଣୀମାନଙ୍କୁ, ଜଳ ଜନ୍ତୁକୁ, ଜଳକୁ, ଆକୁ ମଧ୍ୟ ତୁମେ ସ୍ୱଚ୍ଛ ରଖିବ, ଆକୁ ମଧ୍ୟ ସମ୍ମାନ ଦବ, ମର୍ଯ୍ୟାଦା ଦବ, ଏମାନେ ବି ଈଶ୍ୱର ସମ୍ମତ। କିନ୍ତୁ ନକୁଳ ସବୁଠାରୁ ଏ ଜିନିଷ ଗୁଡିକ ଆଣି ନିଜ ସୌନ୍ଦର୍ଯ୍ୟରେ ସବୁବେଳେ ସଜଉଥିଲା, ତେଣୁ ନକୁଳ ଯାଇଛି। ତାପରେ ଅର୍ଜୁନ ଯାଇଛି, ବୀରତ୍ଵ, ଶକ୍ତି, ସାମର୍ଥ୍ୟକୁ ନେଇ ଯିଏ ବଡ଼ ସାନ ମାନେନି ଏବଂ ପଛରେ ଯେତେବେଳେ ବୁଝେ ସେତେବେଳକୁ ନେଡ଼ିଗୁଡ କହୁଣୀକୁ ଯାଇଥାଏ ବହି। ତେଣୁ ଅର୍ଜୁନ ଯେତେବେଳେ କର୍ଣ୍ଣକୁ ଚିହ୍ନୁଛି, ଅନ୍ୟକୁ ଚିହ୍ନୁଛି, ହଁ ସେମାନେ ଭୁଲ କରିଛନ୍ତି, କିନ୍ତୁ ସାରଳା ଦାସ କହୁଛନ୍ତି ଯେ ସେମାନେ ଧର୍ମ ଅଧର୍ମ ମାନି ନେଲେ ବୋଲି ତମ ପାଖରେ ଯେଉଁ ଶକ୍ତି ଅଛି ତମେ ତାକୁ ବିନିଯୋଗ କରିଛ ବିନା ବିଚାରରେ। ତେଣୁ ଅର୍ଜୁନ ଯାଉଛି, ଶେଷକୁ ଭୀମ ଯାଉଛି। ଭୀମଟା ହେଉଛି କାହାର କ୍ଷତି କରେନି, କେବଳ ଇନ୍ଦ୍ରିୟ ଆସକ୍ତିରେ ଥାଏ, ତାର ସବୁବେଳେ ଇଚ୍ଛା ମୁଁ ଦ୍ରୌପଦୀ ସହିତ ପ୍ରଥମେ ମିଶିବି, ତାର ସବୁବେଳେ ଇଚ୍ଛା ମୁଁ ଭଲ ଖାଇବି, ଯେତେ ଭଲ ସ୍ୱାଦକର ଜିନିଷ ଆଗ ମୋ ପାଖକୁ ଆଣ, ମତେ ସମସ୍ତେ ଆଗ ଦେଇକିରି ତାପରେ ଅନ୍ୟମାନେ ବାଣ୍ଟ। ଏଇ ଯେଉଁ ଇନ୍ଦ୍ରିୟ ପ୍ରବୃତ୍ତି
ସେ ନ ମରିଲେ ଜଣେ ସ୍ୱର୍ଗ ଯିବନି କିମ୍ବା ଉପରକୁ ଯିବନି। ଏ ଚାରିଟା ଯାକ ଜିନିଷ ଯୁଧିଷ୍ଠିରଙ୍କ ପାଖରେ ନଥିଲା, କେବଳ ଗୋଟିଏ ଜିନିଷ ଥିଲା, ମିଥ୍ୟାଚାର ସେ ବେଳେ ବେଳେ ହେଇଯାଇଥିଲେ। ଘରେ ବା ଗୁଞ୍ଜରେ ଅସ୍ୱସ୍ଥ ମାହତ ଜଳିଲା ଜଳିଲା ମାମୁଁ ଜଳିଲା ଜଳିଲା, ଏଇଭଳି କେତୋଟି ଜାଗାରେ ସେ ମିଥ୍ୟାଚାରୀ ହେଇଥିଲେ, ମୌନଚାରୀ, ପ୍ରତିବାଦକ ନ କରି ରହୁଥିଲେ। ସେଥିପାଇଁ ସେ ନର୍କରେ ଗୋଡ଼ ବୁଡ଼େଇଲେ ଏବଂ ନର୍କକୁ ଗଲାବେଳକୁ ଶାରଳା ଦାସଙ୍କର ମହାକବି ତ ଆଉ ଗୋଟେ ନୂଆ ଅଭିନବ ଯାହା ବ୍ୟାସଦେବଙ୍କ ମହାଭାରତରେ ନାହିଁ, ତାକୁ ଏଥିରେ ସଂଯୁକ୍ତ କରିଛନ୍ତି। କଣ ନା ଛୟାନବେ ସହସ୍ର ଯେ ରାଜା ତହିଁ କଣ ମାନେ ଛୟାନବେ ମାନେ ଛୟାନବେ ହଜାର ରାଜା ଗୋଟିଏ କୂଅ ଭିତରେ ଅନ୍ଧାରୀ କୂଅ ଭିତରେ ବସିକିରି ତାଙ୍କ ଆତ୍ମା ଛଟପଟ ହେଉଥିଲା। ଯୁଧିଷ୍ଠିର ସେଇ କୂଅ ଭିତରେ ନିଜ କାଣି ଆଙ୍ଗୁଠିକି ଏଇ ଯୋଉ ମିଛ କହିବାର ମିଛକୁ ଶୁଣିକିରି ନୀରବ ରହିବାର ପାପ କରିଥିଲେ ବୁଡ଼େଇଲେ ଏବଂ ସେମାନଙ୍କ ଆତ୍ମା ସ୍ୱର୍ଗକୁ ଚାଲିଗଲା। ଅର୍ଥାତ୍ ନିଜେ ନର୍କ ଦର୍ଶନ କଲେ, ଅନୁଭବ କଲେ ଯେ ଅନୁଭବୀ ମଣିଷ ଅପରାଧ ବୋଧ ଏବଂ ନିଜର ଭୁଲ କାମକୁ ଅନୁତାପ କରେ ସେ ହିଁ ସ୍ୱର୍ଗ ଯାଇପାରେ। ଯିଏ ଲୁଚେଇ ଦିଏ, ଯିଏ ନଅକୁ ଛଅ କରେ, ନଅକୁ ଛଅ କେବେ କରି ନ ଯୋଗାଇ, ଏଇଥିରେ ରହିଛି। ୟାକୁ ଦେଖ କିଏ ନ ଛଅ କରିଛି ନା, ଏ ରାଜାମାନେ କହୁଛନ୍ତି ଯେ ତୁମେ ଆମକୁ କାହିଁକି ସ୍ପର୍ଶ କରିବ ନା, ତୁମେ କେବେ ନଅକୁ ଛଅ କରିନ, ବଢେଇକିରି କହିନ କି କମେଇକିରି କହିନ। ଇଏ ହଉଛି ଯୁଧିଷ୍ଠିରଙ୍କ ପ୍ରକୃତିରେ ଏକ ମହତ ସ୍ୱଭାବ। ପ୍ରଶ୍ନ କେବେ ପଡିବ ଯେ ଯୁଧିଷ୍ଠିରଙ୍କର ମହତ ସ୍ୱଭାବ କଣ ଥିଲା, ନଅକୁ ଛଅ ନ କରିବା, ବଢେଇ କମେଇ ନ କହିବା। ନାଇଁ ଆମର ପଡିବ ଯୁଧିଷ୍ଠିର କୋଉ ଆଙ୍ଗୁଠିଟି ବୁଡ଼େଇଥିଲେ, କାଣି ଆଙ୍ଗୁଠି, ମଝି ଆଙ୍ଗୁଠି, ପତଳା ଆଙ୍ଗୁଠି, ମୋଟା ଆଙ୍ଗୁଠି, ନଖ ନଥିବା ଆଙ୍ଗୁଠି, ନଖ ଥିବା ଆଙ୍ଗୁଠି, ଯୋଉଟା ଠିକ ମାନିଲ ମାରି ମାରି ବୁଢା ବୁଢ଼ିଆରୀ ଠାକୁରାଣୀ ଜୟ କଳା ଠାକୁରାଣୀ ଗଲା। ତେଣୁ ଆମ ପ୍ରଶ୍ନ ବିଜ୍ଞଚିତ ହେଉନାହିଁ, କିନ୍ତୁ ଯାହା ହଉଛି ତାକୁ ତୁମେ ପଢିବ। ମୋର ଗୋଟେ ଏଥିରେ ମୋର କହିଦେଇଛି ଯେତିକି କହୁଛି, ଏଥିରେ ମୋର ଇଏ ନାହିଁ। ତେଣୁ ଯଦି ଆସିଲା କେତୋଟି ଉପବିଭାଗ ନା 18ଟି ଉପବିଭାଗ, 7ଟି ମୁଖ୍ୟ ପ୍ରସଙ୍ଗ ଏଥିରେ ଗ୍ରହଣଯୋଗ୍ୟ ହେଇଛି। ତାପରେ ଆମେ ଦେଖିବା ଶ୍ୱାନ କି ପ୍ରକାର ରଙ୍ଗ ଥିଲା, କିଏ କହିବ ମତେ, କିଏ ଜଣେ କୁହ। ସ୍ୱର୍ଗାରୋହଣ ପର୍ବରେ ମୁଁ ମୋର ଗୋଟେ ବହି କି ଧଳା ଧଳା, କାହିଁକି ଧଳା ଦିଆଯାଇଛି? ମୁଁ ଯଦି ତମର ଯଦି ପେରୁମୁ ମହାପାତ୍ର, ପ୍ରେମାନନ୍ଦ ମହାପାତ୍ର, ଉଦୟ ସାହୁ, ନାରାୟଣ ସାହୁ, ସବିତା ପ୍ରଧାନ, ଏମାନେ ଯଦି ସବୁ କ୍ୱେଶ୍ଚିନ୍ କରିବେ, ସେ ପଚାରିବେ ଯୁଧିଷ୍ଠିର ସାଙ୍ଗରେ ଯାଇଥିବା କୁକୁରଟିର ରଙ୍ଗ କଣ ଥିଲା, କଳା ଧଳା ନେଳିଆ ମାଟିଆ କସରା, ମୁଁ ଏ ପ୍ରଶ୍ନ ପଚାରିବିନି। ଯୁଧିଷ୍ଠିରଙ୍କ କୁକୁରର ରଙ୍ଗ କଣ ଥିଲା, କାହିଁକି ଥିଲା, ବା ଯୁଧିଷ୍ଠିରଙ୍କ କୁକୁରର ରଙ୍ଗକୁ ଶାରଳା ଦାସ ଧଳା କାହିଁକି କରିଥିଲେ, କିଏ କହିବ କାହିଁକି ଧଳା କରିଥିଲେ, କିଏ ପଢିଛ ସ୍ୱର୍ଗାରୋହଣ ପର୍ବ? ସାର ସେ ସତ୍ୟ ଆଉ ଧର୍ମର ପ୍ରତୀକ ଥିଲା, ସେ ତ ନିଜେ ଧର୍ମ ଆସିଥିଲେ, କୁକୁରଟି ସ୍ୱୟଂ ଧର୍ମ ଆସିଥିଲେ, ଯୁଧିଷ୍ଠିରଙ୍କ ବାପା ସୂର୍ଯ୍ୟଦେବ, ସୂର୍ଯ୍ୟତନ ଧର୍ମଦେବ ଯମଦେବ, ସେତେବେଳେ ଶାରଳା ଦାସଙ୍କ ପର୍ଯ୍ୟନ୍ତ ଧର୍ମ ସୂର୍ଯ୍ୟକୁ ଧର୍ମ ଦେବତା କୁହାଯାଉନଥିଲା, ଯମକୁ ଧର୍ମ ଦେବତା କୁହାଯାଉଥିଲା, ନିଜେ ତ ଯମ ଆସିଥିଲେ ମହାକାଳ। ତେଣୁ କାହିଁ ତାଙ୍କୁ ସ୍ୱଚ୍ଛ କୁହାଯାଉଥିଲା, ସତ୍ୟ କେବେ କପଟ ଆଚରଣ କରେ ନାହିଁ, ଛଳନା ମିଥ୍ୟା କପଟ ଇତ୍ୟାଦି ଯେଉଁ ସପ୍ତ ଲକ୍ଷଣ ଯେଉଁଠି ନଥିବ ସେ ସାତ ରଙ୍ଗର ମୁଖ୍ୟ ରଙ୍ଗ ଧଳାକୁ ଗ୍ରହଣ କରିବ। ତେଣୁ ଧଳା ହେଉଛି ଏକ ସର୍ବଜନ ଗ୍ରାହ୍ୟ ନିଷ୍କପଟ ରଙ୍ଗ, ସେଥିପାଇଁ ସେ କୁକୁରଟି ଧଳା ଥିଲା, ଧଳା ରଙ୍ଗର କୁକୁର। ଧର୍ମ ସବୁବେଳେ ହେଉଛି ସ୍ୱଚ୍ଛ, ଆଉ ଯେତେ ବିଷୟ କର୍ମ ଭାଗ୍ୟ ଏମାନେ ସବୁ କେତେବେଳେ ନେଳିଆ ପୋଷାକ ପିନ୍ଧିଦେବେ, ମାଟିଆ ପୋଷାକ ପିନ୍ଧିଦେବେ, ପୋଷାକ ଓହ୍ଲେଇ ଦେବେ, ଏସବୁ କରିବେ, କିନ୍ତୁ ସତ୍ୟନିଷ୍ଠ ଧର୍ମ ଇଏ ସବୁବେଳେ ସ୍ୱଚ୍ଛ।
ତେଣୁ କପଟତାହୀନ ସତ୍ୟତାକୁ ଆଧାର କରିଥିବାରୁ ସେ ଧର୍ମ। ମହାକାଳ ବା କାଳବକ୍ଷରେ ଯିଏ କରେ ସେ ସତ୍ୟ, ତେଣୁ ସେ ସ୍ୱଚ୍ଛ ଧରିଥିଲା। ତା ତଳ ପଙ୍କ୍ତିରେ ତାକୁ ଶାରଳା ଦାସ ବର୍ଣ୍ଣନା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି, ବୁଝେଇ ଦେଇଛନ୍ତି। ତେଣୁ କଳିଯୁଗର ବଡ଼ ଧର୍ମ ସମ୍ପର୍କରେ ସେ ଦର୍ଶାଉଛନ୍ତି। ଆମେ ଖାଲି ମନେ ରଖିଥାଉ ବ୍ରାହ୍ମଣ ମାନେ ଦୂରାଚାରୀ ହେବେ, ଚଣ୍ଡାଳ ମାନେ ବ୍ରାହ୍ମଣଙ୍କ ଘରେ ଯାଇକିରି ତାଙ୍କ ନାରୀମାନଙ୍କ ସହିତ ମିଶିବେ, କେହି କାହାକୁ ମାନିବେନି, ରାଜା ପ୍ରିୟାପ୍ରୀତି ତୋଷଣ କରିବେ, ପ୍ରଜା ପୁତ୍ର ବର୍ତ୍ତମାନ ବାଳିକିରି ମଡ଼ା ଭଳିଆ କରିବେ, ମିଛ କହିବେ, ଏଇଭଳି ଅନେକ କଥା କଳିଯୁଗ ବିଷୟରେ କୁହାହେଇଛି। ତେଣୁ ଶାରଳା ଦାସ ଜଣେ ଭବିଷ୍ୟ ବକ୍ତା ଥିଲେ, ନଥିଲେ ମାଳିକା ରଚନା କରୁଥିବା ପଞ୍ଚସଖା ଯୁଗର କବି ବୋଲି ଭୟ ଦେଖେଇ ଏହା ଘଟିବ ଘଟିବ କହିନଥିଲେ। ମଣିଷର ପ୍ରକୃତି ଆଚରଣ କେମିତି ଭବିଷ୍ୟତରେ ବଦଳିବ ଏବଂ ତାହାକୁ ନ ବଦଳେଇବା ପାଇଁ ଏକ କାବ୍ୟିକ ବାର୍ତ୍ତା, କାବ୍ୟିକ ଉପଦେଶ, କାବ୍ୟିକ ଦୃଷ୍ଟାନ୍ତ ଧର୍ମୀ ପରାମର୍ଶ ଜଣେ ଭବିଷ୍ୟତଦ୍ରଷ୍ଟା ତ୍ରିକାଳଦର୍ଶୀ କବି ଭାବରେ ଏଇଠି ସେ ରହିଛନ୍ତି। ଏବଂ ସେ କହିଛନ୍ତି କଣ ନା, କଳିଯୁଗ ବିଶୃଙ୍ଖଳିତ, କଳିଯୁଗର ବଡ଼ ଧର୍ମ ହେଉଛି ତାହା ବିଶୃଙ୍ଖଳିତ ହେବ, ଅର୍ଥାତ ଅଣସାମ୍ବିଧାନିକ। ନିୟମ ମାନେ ଥିବେ, ଶୃଙ୍ଖଳା ମାନେ ଥିବେ, ସମସ୍ତେ ଶୃଙ୍ଖଳା ନିୟମ ଜାଣିଥିବେ, କିନ୍ତୁ ଶୃଙ୍ଖଳା ଏବଂ ନିୟମକୁ ଭାଙ୍ଗିବାର ଜଳା ବାଟ ପଛ ବାଟକୁ ସେମାନେ ଜାଣିଥିବେ। ତେଣୁ ପଶ୍ଚାତ ଗତି ହେବ ଶୃଙ୍ଖଳା ମାନଙ୍କର, ଶୃଙ୍ଖଳା ମାନଙ୍କର ପଶ୍ଚାତ ଗତି ହେବ। ପ୍ରଶ୍ନ ଆସିବ କାହାର ପଶ୍ଚାତ ଗତି ହେବ ବୋଲି ସ୍ୱର୍ଗାରୋହଣ ପର୍ବରେ ଶାରଳା ଦାସ କହିଛନ୍ତି, ଶୃଙ୍ଖଳା ମାନଙ୍କର, ବିଧି ମାନଙ୍କର, ବିଧାନ ମାନଙ୍କର ପଶ୍ଚାତ ଗତି ହେବ କଳିଯୁଗରେ। ଇଏ ହଉଛି ଜ୍ଞାନ ଦତ୍ତଙ୍କ ପ୍ରଶ୍ନ। ଗୋଟେ ପିଲା ତାକୁ ବୁଝିକିରି କରିବ, ଆଉ ପଢିଥିବ ତମର ଏଥରକ ଯେମିତି ଗୋଟେ କ୍ୱେଶ୍ଚିନ୍ ପଡିଲା, ଯିଏ କ୍ୱେଶ୍ଚିନ୍ କରିଛି ସେଇ ପୁଣି ବହି ସମ୍ପାଦନା ବୋଧେ କରିଛନ୍ତି। କଣ ନା, ଅପଡ଼ା ଗଣ୍ଡି କାହାକୁ କୁହାଯାଇଛି? ଆରେ ଅପଡ଼ା ଗଣ୍ଡି କାହାକୁ କୁହାଯାଏ ନା, ଜଗନ୍ନାଥଙ୍କୁ କୁହାଯାଇଛି। ଆରେ ସେଠି ତ ତୁମେ ନିଜେ ଲେଖୁଛ ଯେ ଅପଡ଼ା ଗଣ୍ଡି କୃଷ୍ଣଙ୍କର ସେ ଯୋଉ ଆର ରୂପଟା କଣ, ଶବରୀ ନାରାୟଣ ନା କଣ, ତାକୁ ତାଙ୍କ ପାଇଁ କୁହାଯାଉଛି। ତେଣୁ ଆମେ ଲେଖୁଛେ ଗୋଟେ, ସମ୍ପାଦନା କରୁଛେ ଗୋଟେ, ମନ ଇଚ୍ଛା ତାକୁ ଗୋଟେ ଅଭିଧାନ ଅର୍ଥ କରି କହୁଛେ। ଏଗୁଡିକ ହେଉଛି ଉଦ୍ଦେଶ୍ୟମୂଳକ ପ୍ରଶ୍ନ। କିନ୍ତୁ ସ୍ୱର୍ଗାରୋହଣ ଯେତେବେଳେ ଆମେ ପଢିବା ଦେଖିବେ, ବ୍ୟକ୍ତିଗତ ଉଦ୍ଦେଶ୍ୟ ଉପରେ ଶାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କୌଣସି ସ୍ଥାନରେ ଗୁରୁତ୍ୱ ଯେଉଁଠି ସ୍ୱର୍ଗାରୋହଣ ପର୍ବରେ କୌଣସି ଚରିତ୍ର, କୌଣସି ଘଟଣା, କୌଣସି ଉପାଖ୍ୟାନ, କୌଣସି ବୃତ୍ତାନ୍ତ ଉଦ୍ଦେଶ୍ୟଯୁକ୍ତ ହେଇଛି, ସେଠି ଶାରଳା ଦାସ କହୁଛନ୍ତି ଯେ ନର୍କକୁ ସ୍ୱର୍ଗକୁ ନ ଯିବାର ବାଟ ସେ ରୁନ୍ଧି ଦେଉଛି। ଏହି ସ୍ୱର୍ଗାରୋହଣ ପର୍ବରେ ଆଉ ଗୋଟିଏ ବଡ ପ୍ରସଙ୍ଗ ରହିଛି। ବଡ ପ୍ରସଙ୍ଗଟି ହେଉଛି ଯେ 60 ବର୍ଷ ପର୍ଯ୍ୟନ୍ତ ଜଣେ ମଣିଷର ଧର୍ମ, ସେ ରାଜା ହେଇଥାଉ କିମ୍ବା ପ୍ରଜା ହେଇଥାଉ, ସେ ରାଜ ଶୃଙ୍ଖଳାକୁ ମାନିକିରି ବଞ୍ଚିବ। 60 ବର୍ଷ ପରେ ସେ ତାର ସମସ୍ତ ଉପାର୍ଜନ, ଧନ ଦୌଲତ, ମୋହ, ଘର, ସଂସାର, ସମ୍ପତ୍ତି ସବୁକୁ ସେ ଉତ୍ତର ପିଢ଼ିକୁ ଦାନ କରିକିରି ସନ୍ନ୍ୟାସୀ ହେଇଯିବ। ସନ୍ନ୍ୟାସୀ ହେଇଗଲେ, ଜଣେ ସନ୍ନ୍ୟାସୀ ହେଇ ମୁଁ ଯିବି, ଅରୁଆ ହାତ ଡାଲମା ଖାଇବି, ଯୋଗ କଲେ କେହି ସନ୍ନ୍ୟାସୀ ହୁଏନି। ଇଏ ମହାଭାରତର ସ୍ୱର୍ଗାରୋହଣ ପର୍ବ ଆମକୁ ଜଣେଇ ଦଉଛି। କଣ ଜଣଉଛି ପିଲେ ନା, ସ୍ୱର୍ଗାରୋହଣ ପର୍ବରେ କୁହାଯାଉଛି ଯେ ବିଭିନ୍ନ ମଣିଷ ସହିତ ମିଶି, ବିଭିନ୍ନ ଅଞ୍ଚଳ ବା ପ୍ରକୃତି ସହିତ ମିଶି, ବିଭିନ୍ନ ଅଞ୍ଚଳର ସାଂସ୍କୃତିକ ବଞ୍ଚିଥିଲା ବେଳେ ସେଇ ଅଞ୍ଚଳର ମଣିଷ କଣ ପାଇଛନ୍ତି, କଣ ନ ପାଇଛନ୍ତି, ତାଙ୍କର ଅନୁଭବ, ଅଭିଜ୍ଞତା, ଅନୁଭବ ସମଗ୍ର ମାନବ ଜାତିର ଭୋଗଜନିତ ଅନୁଭୂତି ଏବଂ ନିର୍ଲୋଭ ହବାର ଅନୁଭୂତିକୁ ଭୁଲି ଭୁଲି ଭ୍ରମି ଭ୍ରମି ତୀର୍ଥସ୍ଥାନ ଗମନ କରି କରି ଯିଏ ଅନୁଭବ କରେ, ସିଏ ଯେଉଁ ତା ଅନ୍ତର୍ନିହିତ ସ୍ତରରେ ଯେଉଁ ସମଦର୍ଶୀ ହୁଏ, ସମଭାବ ସମ୍ପନ୍ନ ହୁଏ, ରୋଗକୁ ପରିତ୍ୟାଗ କରିବାର ଯେଉଁ ମହା ସରଳତା ତା ଭିତରେ ଜାତ ହୁଏ, ତାକୁ ମହା ସରଳତା ଯୁଧିଷ୍ଠିରଙ୍କ ଭିତରେ ସେ ଦେଖୁଛନ୍ତି। ତେଣୁ ଯୁଧିଷ୍ଠିରଙ୍କର ତୀର୍ଥଗମନର ଭାବାର୍ଥଟି କଣ ନା, ସମସ୍ତ ଜଗତକୁ ବୁଲି ତୀର୍ଥ ବୁଲିକିରି ମହା ମହା ସରଳତା, ସାଧାରଣ ସରଳତା ନୁହେଁ, ମହା ସରଳତା, ଅର୍ଥାତ ସବୁକୁ ତ୍ୟାଗ କରିକିରି ସବୁକୁ ଜଗତର ହିତ ପାଇଁ ଦେଇ ଦେଇ ନିଜେ ବିତରିତ ହବ, ବାଣ୍ଟି ହେଇଯିବ।
ତେଣୁ ସେ କହୁଛନ୍ତି ତୀର୍ଥ ଗମନେ ବିତରଣ, ତୀର୍ଥ ଗମନ କଲେ ତମ ଭିତରେ ଗୋଟେ ନିଜକୁ ଅନ୍ୟର ହିତ ପାଇଁ ବିତରିତ କରିଦେବାର ଅନୁଭୂତି ଆସିବ। ଇଏ ହଉଛି ସ୍ୱର୍ଗାରୋହଣ ପର୍ବର ସବୁଠାରୁ ବଡ ପ୍ରସଙ୍ଗ। ତେଣୁ ଇନ୍ଦ୍ରକୁ ଇନ୍ଦ୍ର ଯେତେବେଳେ ଆସିକିରି ଧର୍ମ ବିଷୟରେ କହୁଛନ୍ତି, ଇନ୍ଦ୍ର ତାଙ୍କ ପାଖରେ ଆସିକିରି ରଥ ପଠେଇଛନ୍ତି ଏବଂ ଇନ୍ଦ୍ର ଗଲା ପୂର୍ବରୁ ସେ କହୁଛନ୍ତି ଯେଉଁମାନେ ଭଲ କାମ କିଛି କରିଥାନ୍ତି ତାଙ୍କର ସ୍ୱର୍ଗ ପ୍ରାପ୍ତି ନିଶ୍ଚିନ୍ତ। ତମେ ସ୍ୱର୍ଗରେ ଦେଖିବ, ତମେ ଚାରି ଭାଇ ଆଉ ଦ୍ରୌପଦୀଙ୍କୁ ସେ ସ୍ୱର୍ଗରେ ଦେଖୁଛନ୍ତି। ତେଣୁ ଜଣେ ଯଦି ଉଚିତ କାମ କରିଥିବ ତା ଚାରିପାଖର ମଣିଷ ତାର ଉଚିତ ଧର୍ମ ସ୍ୱଚ୍ଛ କାମର ଭାଗିଦାର ବି ହୁଏ। ତେଣୁ ଯୁଧିଷ୍ଠିର ଯେହେତୁ ଧର୍ମ ଥିଲେ ଏବଂ ସିଏ ବିତରିତ ମଣିଷ ଥିଲେ, ସେ ସ୍ୱଚ୍ଛ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବରେ ଏ ଚାରି ଜଣ ଯାକ ଜଣେ ଅହଙ୍କାରୀ, ଜଣେ ଗର୍ବୀ, ଜଣେ ଗୋପନକାରୀ ଏବଂ ଜଣେ ଜିଦ୍ଖୋରୀ, ଏ ଚାରିଟା ଯାକ ମହାନ ଅପଗୁଣ ବିଶୃଙ୍ଖଳିତ ଗୁଣ ଥିଲେ ବି ଯେହେତୁ ଯୁଧିଷ୍ଠିରଙ୍କ ଚାରିପାଖରେ ଏମାନେ ଥିଲେ ସେଥିପାଇଁ ସେମାନେ ସ୍ୱର୍ଗ ଯାଇଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି। କେବଳ ଯୁଧିଷ୍ଠିର ଶୋଷରୀରେ ଯାଇଛନ୍ତି, ସେମାନଙ୍କର ଆତ୍ମା ନର୍କ ନ ଯାଇକିରି ସ୍ୱର୍ଗାରୋହଣ କରୁଛନ୍ତି। ପରୋକ୍ଷରେ ଜଣେଇ ଦଉଛନ୍ତି ସାରଳା ଦାସ ଯେଉଁଠି 96,000 ରାଜା ଭୋଗ କରି, ପାପ କରି, ଅହଙ୍କାର କରି, ଯୁଦ୍ଧ କରି ତାଙ୍କର ଆତ୍ମା ଆସି ନର୍କରେ ରହୁଛି। ନର୍କଟି କୋଉଠି ଥିଲେ? ନର୍କଟି ହେମମନ୍ତର କୋଉ ଅଞ୍ଚଳରେ ଅଛି? ମଧ୍ୟ ଭାଗରେ ଥିଲା। ଅର୍ଥାତ ଯୁଧିଷ୍ଠିର ହେମମନ୍ତଗିରି ବା ହିମାଳୟର ମଧ୍ୟ ଭାଗରେ ନର୍କକୁ ଦଉଛନ୍ତି। ଅର୍ଥାତ ତାଙ୍କୁ ଗୋଟେ ପରୀକ୍ଷା କରୁଛନ୍ତି ଧର୍ମ ଏବଂ ଇନ୍ଦ୍ର, ଏଇ ମଧ୍ୟ ଭାଗରେ ସେ ତଳକୁ ଖସିବେ କି ଉପରକୁ ଯିବେ ଶୋଷ। ଏବଂ ଇନ୍ଦ୍ର ଆସିକି ଯେତେବେଳେ ତାଙ୍କୁ ପରୀକ୍ଷିତା କରୁଛନ୍ତି, ଧର୍ମ ଆସିକି ତାଙ୍କର ସାଙ୍ଗ ଦଉଛି, ଧର୍ମ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ପକଉଛି, ଏବଂ ଯେତେବେଳେ ନର୍କରେ କାଣିଆ ଗୁଡି ଯଦି ସେ ନ ବୁଲେଇଥାନ୍ତେ ତାହେଲେ ସେ ଧର୍ମ କରିନଥାନ୍ତେ, ବିତରିତ ହେଇନଥାନ୍ତେ, ସେଇଠୁ ରହିଯାଇଥାନ୍ତେ। ତେଣୁ କାଣିଆ ଗୁଠି ବୁଡେଇବାର ଅର୍ଥ ହେଉଛି ସେ ମଧ୍ୟ ଭାଗ ନର୍କ ଭାଗକୁ ଅତିକ୍ରମ କରିବାର, ସେ ଯେଉଁ ତାଙ୍କ ଜୀବନ ସାରା ତାଙ୍କର ସେଟା କର୍ତ୍ତବ୍ୟ ଥିଲା ରାଜା ଭାବରେ ଅନ୍ୟକୁ ସହଯୋଗ କରିବା, ଦୟା କରିବା, କ୍ଷମା କରିବା, ଅନ୍ୟର ଭଲ ମନ୍ଦରେ ମିଶିବା, ଏଇଟା ତାଙ୍କର କର୍ତ୍ତବ୍ୟ ଥିଲା, ଦାୟିତ୍ୱ ଥିଲା। କିନ୍ତୁ ଯେତେବେଳେ ସ୍ୱର୍ଗଯାତ୍ରା କରୁଛନ୍ତି ସବୁକୁ ପରିତ୍ୟାଗ କରି ତାଙ୍କ ଦାୟିତ୍ୱ ଯଦି ସେ ଭାବେ ମୋର ଦାୟିତ୍ୱ ସରିଯାଇଛି ତାହେଲେ କଣ ହବ? ଯେଉଁଠି ପୁଣି ପରିବେଶ ପରିସ୍ଥିତି ଅନୁସାରେ ଆସେ ସେଠି ସେ ଦାୟିତ୍ୱ ପୂରଣ କରେ। ତେଣୁ ନକ ସେ କାଣିଆ ଗୁଟି ବୁଲେଇଲେ 96,000 ଗଲେ। ଯେଉଁ ଲୋକ ଅନ୍ୟ ପାଇଁ କାଣିଆ ଗୁଟି ଯାଇ ନର୍କ ଗମନ କରୁଛି ସେ ଲୋକ ନିଶ୍ଚିନ୍ତ ଭାବରେ ତାର ଯେଉଁ ପୁଣ୍ୟ ଅଂଶ ସେ ଅନ୍ୟ ପାଇଁ ବିତରିତ କରିବ। ତେଣୁ ଗୋଟିଏ ସେଇଠି ସାରଳା ଦାସ କହୁଛନ୍ତି ଗୋଟିଏ ପରିବାରରେ, ଗୋଟିଏ ଅଞ୍ଚଳରେ, ଗୋଟିଏ ଅନୁଷ୍ଠାନରେ, ଗୋଟିଏ ମାନସିକ ସ୍ତରରେ, ବ୍ୟବସ୍ଥା ସ୍ତରରେ ଯଦି ଗୋଟିଏ ଭଲ ଲୋକ ଥାଏ, ଗୋଟିଏ ଗାନ୍ଧୀ ଥାଏ, ତାହେଲେ ଭାରତ ସ୍ୱାଧୀନ ହବ। ତେଣୁ ଗୋଟିଏ ଲୋକ ଯଦି ଥାଏ ତାର ପୁଣ୍ୟ ଅଂଶ ଭାଗୀଭୂତ ହେଇଯାଏ, ସେଇ ପୁଣ୍ୟରେ ଅନ୍ୟମାନେ ମଧ୍ୟ ପୁଣ୍ୟାତ୍ମା ହୁଅନ୍ତି। ତେଣୁ ପାଞ୍ଚ ଜଣ ଯାକ ଖରାପ କାମ କରି ନର୍କ ନ ଦେଖିବା ପୂର୍ବରୁ ପଡି ଯାଉଛନ୍ତି ଅଧବାଟରେ, ସେ ପାଞ୍ଚ ଜଣଙ୍କ ଆତ୍ମା ସ୍ୱର୍ଗକୁ ଯାଉଛି ଏବଂ ସେଠି ଯୁଧିଷ୍ଠିର ଭେଟୁଛନ୍ତି ଏବଂ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଉଛନ୍ତି। ଏଇ ଯେଉଁ ଭାବଧାରା, ଏଇ ଭାବଧାରାରେ ଯୁଧିଷ୍ଠିରଙ୍କୁ ପରୀକ୍ଷା ଦେବାକୁ ପଡିଛି। କି ପରୀକ୍ଷା? ଲୋଭ ପରିତ୍ୟାଗର ପରୀକ୍ଷା ନା, ଯୁଦ୍ଧର ପରୀକ୍ଷା ନା, ସତମିଛର ପରୀକ୍ଷା ନା, ଧର୍ମର ପରୀକ୍ଷା। ଅର୍ଥାତ ମଣିଷର ପରିବେଶ ପରିସ୍ଥିତି ଅନୁସାରେ ତାର କର୍ମ ହିଁ ତାର ଧର୍ମ, ସବୁ କର୍ମ ଧର୍ମ ନୁହେଁ। ତେଣୁ ବର୍ତ୍ତମାନ 96,000 ରାଜା ପାପ ଫାପ କରି ନିଜ ଭୋଗ ପାଇଁ କରିଥିଲେ ସେମାନେ ସେ ନର୍କରେ ପଡିଛନ୍ତି। ଯୁଧିଷ୍ଠିର ଭଳି ମହାସମ୍ରାଟ, ଗୋଟେ ଯୁଗ ନିର୍ମାଣକାରୀ ରାଜା, ଧର୍ମଜ୍ଞ ରାଜା, ତାଙ୍କର ଦାୟିତ୍ୱ ମଧ୍ୟ ସେ ଭୁଲୁନାହାନ୍ତି। ଯେକୌଣସି ପରିସ୍ଥିତି ପରିବେଶରେ ଦାୟିତ୍ୱ ସମ୍ପାଦନ କରିବା ରାଜଧର୍ମ, ଏହି କଥା ଯୁଧିଷ୍ଠିରଙ୍କ ମାଧ୍ୟମରେ ସ୍ୱର୍ଗାରୋହଣ ପର୍ବରେ ଆମକୁ ସେ ଜଣେଇ ଦଉଛନ୍ତି। ତେଣୁ ଯୁଧିଷ୍ଠିର ଦାୟିତ୍ୱ କର୍ତ୍ତବ୍ୟ ବା କ୍ରମ ପର୍ବଣେ କେବେ ଏ ଧର୍ମ ପରୀକ୍ଷା କର୍ମ ପ୍ରବଣ ଯୁଧିଷ୍ଠିର କେତେ ଦାୟଯୁକ୍ତ ଅଛନ୍ତି ତାକୁ ଜାଣିବା ପାଇଁ ସେ ଧର୍ମ ପରୀକ୍ଷା ଦେଇଛନ୍ତି। ତାପରେ ତୁମେ ଆସିବା, ମୁଁ ଯେଉଁ କହୁଥିଲି ମହାଜାତୀୟତା ବୋଧ, ସେଠି ସେ କହୁଛନ୍ତି ଅଳସ ଅକର୍ମା ନ ହୋଇ, ଅଳସ ଆଉ ଅକର୍ମା ହୋଇଗଲେ ଜାତି ଧ୍ୱଂସ ଯିବ, ସୁକର୍ମ ଦେଖେଇବା ହଉଛି ଗୁରୁତ୍ୱପୂର୍ଣ୍ଣ, ସହଯୋଗୀ ହେଇ
କୃଷି ବାଣିଜ୍ୟ ଇତ୍ୟାଦି ସୁସ୍ଥ ବ୍ୟବସ୍ଥା ନିର୍ମାଣ କରିବା ରାଜଧର୍ମ। ଜଳ ଜନ୍ତୁ ମାନେ ନପା ବନ୍ତି କଷ୍ଟ, ସେଇ ରାଜ୍ୟ ହେଉଛି ଶ୍ରେଷ୍ଠ ରାଜ୍ୟ ଯାହାର ପରିବେଶ ପ୍ରଦୂଷଣ ହେଇନଥିବ। ଜଳ ଠାରୁ ଜନ୍ତୁ ମାନେ ପ୍ରାଣୀ ମାନେ ଆକାଶ ଠାରୁ ମାଟି ପର୍ଯ୍ୟନ୍ତ ସବୁ ମାନେ ସ୍ୱଚ୍ଛ ପବିତ୍ର ଥିବ। ନଳ କାଠି ମାପ ହୋଇ ପଞ୍ଚ ବିଷ, ତେଣୁ ଥରେ ନୁହେଁ ପାଞ୍ଚ ଥର ନଳ କାଠି ମାପରେ କାହାର ଜମି ହାତେ ମାଡ଼ି ବସିବି, ଯିହାତେ ମାଡ଼ି ବସିବି, ସିଏ ନାହିଁ ଯଦି ତାକୁ ସେଥିରୁ ପୁଳେ ନେଇଯିବି। ତେଣୁ ଏଭଳି ଭାବନା ହେଉଛି ସୁବିଧାନ କର ମାନ ହିଁ ଅଟଇ ବିଧାନ, ସୁବିଧାନ ଯାହାକୁ ଆମେ ଏବେ ସମ୍ବିଧାନ କହୁଛେ, ସୁବିଧାନ ହଉଛି ହଉଛି ପାଳନ କରିବା ମାନିବା। ତେଣୁ ସୁବିଧାନ କେଉଁ ଅର୍ଥରେ ପ୍ରକାଶ ପାଇଛି ନା ନିଜର କର୍ତ୍ତବ୍ୟ ଔଚିତ୍ୟ କରଣୀୟ ବିଧାନକୁ ମାନିବା ପାଇଁ ସାରଳା ଦାସ ସୁବିଧାନ ଶବ୍ଦଟି ବ୍ୟବହାର କରିଛନ୍ତି। ମାଗଣ ମାଗଣେ କେବେ ନଭ ଶିବ ପିଣ୍ଡ, ବହୁତ ବ୍ୟକ୍ତି ଆଉ ପାଇଁ ବଢିବା ବିଦଣ୍ଡ। ତେଣୁ ଯିଏ ସବୁବେଳେ ଲାଭ ଦେଖୁଥାଏ, ମାଗଣ ମାଗଣରେ ଅଳସୁଆ ହେଇକିରି କେମିତି ପୁଳେ ମାଗଣାରେ ପାଇଛି ଭାବୁଥାଏ, ଜାଣିବ ସେଇଠି ଜାତି କେବେ ଆଗକୁ ବଢିପାରେ ନାହିଁ। ଚତୁର୍ଦ୍ଦଶ ଶିବରାତ୍ରି କପିଳାସ ଗଲେ, ଦେଖ ଇଏ ଗୋଟିଏ ଆମେ ଯଦି ସାଧାରଣ ଅଭିଧା ଅର୍ଥ କରିବା ତାହେଲେ କଣ କହୁଛି ଗାଁ ଦାଣ୍ଡରେ ଏଇ ଲୋକ ଭାଷା ସାରଳା ଦାସଙ୍କର ଦାଣ୍ଡିବୃତ୍ତଟି, ନା ଚତୁର୍ଦ୍ଦଶୀ ଶିବରାତ୍ରିରେ କପିଳାସକୁ ଯିବା ହେଉଛି ଧର୍ମ। ବା ସରିଗଲା, ଆମେ ଏବେ ବି କପିଳାସ ଯାଉନି କିରେ ଶିବରାତ୍ରିରେ, ବୋଲ ବୋମ କହିକିରି ହରେ ହରେ ମହାଦେବ କହିକିରି, ସେଥିରେ କଣ ଧର୍ମ ଅଛି? ତା ତଳ ପଦଟି ବଡ଼ ବିଚିତ୍ର ଜିନିଷ, କଣ ସେ ଜିନିଷ ନା ହେ ରାଜା, ଯେଉଁମାନେ କପିଳାସ ଧର୍ମକ୍ଷେତ୍ର ଯାତ୍ରା କରୁଥିବେ, ଯେଉଁମାନେ ଶାନ୍ତି ଇତ୍ୟାଦି ଶାନ୍ତିର ଭାବକୁ ନେଇ ଯାଉଥିବେ, ଏବଂ ସେ ଧର୍ମକ୍ଷେତ୍ରରୁ କର ଆଣି କର ଆଦାୟ କରି ତୁମେ ଶାସନ କରିବନି, କିନ୍ତୁ ଏବେ ହୁଣ୍ଡି ବସିଗଲାଣି। ସାରଳା ଦାସ ଏବେ ଥିଲେ ମୁଣ୍ଡ ବାଡ଼େଇଥାନ୍ତେ, ସବୁ ମନ୍ଦିରରେ ହୁଣ୍ଡି, ଦାନ ଦିଅ କର ଦିଅ। ତେଣୁ ଧର୍ମକ୍ଷେତ୍ର କରମୁକ୍ତ ହେଉ, ଧର୍ମ କରମୁକ୍ତ ହେଉ, ପ୍ରଜାମାନେ ଧର୍ମ ଭିତରେ ଜୀବନ ବଞ୍ଚନ୍ତୁ, ଏହା ଥିଲା ସାରଳା ଦାସଙ୍କ ସମୟର ଆଦର୍ଶ। ଯେଉଁ ଆଦର୍ଶ ହେଉଛି ସନାତନୀ ଆଦର୍ଶ, ସେ ଆଦର୍ଶ ଆଉ ନାହିଁ। ତାପରେ ଦେଖିବ ଯେତେବେଳେ ସବୁ କ୍ଷେତ୍ର ବୁଲିଛନ୍ତି ଭୌଗୋଳିକ ଜ୍ଞାନୀ ସାରଳା ଦାସ, ଏଇ ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସ ଜଣେ ଭୌଗୋଳିକ କବି। ତାପରେ ଆମେ ଆଉ ଦ୍ୱିତୀୟ କବିଟିଏ ଦେଖୁଛେ ରାଧାନାଥ ରାୟ, ଯେ ଓଡ଼ିଶାର ଭାରତ ବର୍ଷର ଭୂଗୋଳକୁ କବିତା ଭିତରେ ପ୍ରବେଶ କରାଉଛନ୍ତି, କାବ୍ୟ ଭିତରେ ସର୍ଜନଶୀଳତା ଭିତରେ ପ୍ରବେଶ କରାଉଛନ୍ତି, ତାକୁ ଚିତ୍ରାୟିତ ପ୍ରକୃତିକୁ ଏକ ନାରୀ ସତ୍ତାରେ ବୈୟକ୍ତିକ ସତ୍ତାରେ ରୂପାନ୍ତରିତ କରୁଛନ୍ତି। ଠିକ ସେଇ କଥା ସାରଳା ଦାସ କରୁଛନ୍ତି। ବିନ୍ଦୁ ସାଗରେ ସ୍ନାନ କରି ମନ ନିରିମଳେ, କେମିତି ଗଲେ ଲିଙ୍ଗରାଜଙ୍କୁ ଦେଖିବା ପାଇଁ ଯୁଧିଷ୍ଠିରଙ୍କ ବେଳେ ଲିଙ୍ଗରାଜ ତିଆରି ହେଇନଥିଲେ, କୃତିବାସ କୀର୍ତ୍ତିବାସ ମରିକିରି ଶିବ ଏଠି ରହିନଥିଲେ, ସେଟା ତ ହଉଛି ଦଶମ ଶତାବ୍ଦୀରେ ତିଆରି ହେଇଛି। କିନ୍ତୁ ସାରଳା ଦାସ ନିଜର ଜାତୀୟତା ବୋଧ, ନିଜର ମହା ଉତ୍କଳୀୟ ଅସ୍ମିତାକୁ ଏକ ଭୌଗୋଳିକ ମହାକବିର ସମ୍ମାନ ଦେବାକୁ ଯାଇ ଶବ୍ଦ ଗୁଡିକ ମନେ ରଖୁଥିବେ କିମ୍ବା ଥରେ ପଢିବେ ରେକର୍ଡିଂ କରି, ସେଥିରେ ମୁଁ କେମିତି ଏ ଶବ୍ଦ ଗୁଡିକ ବ୍ୟବହାର କରି ମା ସାରଳା ଦାସଙ୍କ କବିତ୍ୱକୁ ନେଉଛି। ସାରଳା ଦାସ ଓଡ଼ରାଷ୍ଟ୍ର ମଣ୍ଡଳର ମହାଜାତୀୟ ଅସ୍ମିତାକୁ କାବ୍ୟଚିତ ମର୍ଯ୍ୟାଦା ଦେଇ ଓଡ଼ିଶାର ଯାବତୀୟ ଭୌଗୋଳିକ ସ୍ଥିତିକୁ ଏକ ଉଦାତ ଆଦର୍ଶରେ ରୂପାନ୍ତରିତ କରୁଛନ୍ତି, ଏବଂ ଏଇଥିରେ ଉତ୍କଳୀୟ ଧର୍ମବୋଧି ଜୀବନର ପରିଚିତି ଆମେ ପାଉଛେ। କଣ ସେ କହୁଛନ୍ତି, ବିନ୍ଦୁ ସାଗରରେ ଗାଧେଇକିରି ମନ ନିର୍ମଳ କରିକିରି ମହାଶିବଙ୍କୁ ଦର୍ଶନ କରିବାକୁ ଯିବି, ଯାଉଛନ୍ତି କିଏ? ପାଣ୍ଡବ ମାନେ ଯୁଧିଷ୍ଠିର। ଏବେ ତ ବିନ୍ଦୁ ସାଗରକୁ ଗଲେ ତୁମେ ଗାଧେଇବ କଣ? ଅନେଇ ପାରିବନି, ସେଠି ଯୋଉ ନାଲିଆ ଜଳ, ନାଲିଆ ନୀଳିଆ ଜଳ ଉପରକୁ ଉଠୁଛି ପହଁପ ଯୋଗେ, ସେଇଟା ଦେଖିବାକୁ ଭଲ ଲାଗିବ, କିନ୍ତୁ ବିନ୍ଦୁ ସାଗର ଜଳକୁ ଯାଇ ଛୁଇଁବାକୁ ଇଚ୍ଛା ହବନି। ଆମେ ପ୍ରଗତି କି ଉନ୍ନତି କରିଛେ ଦେଖ। ତେଣୁ ତୀର୍ଥକ୍ଷେତ୍ରର ଜଳ ଯେତେବେଳେ ପର୍ଯ୍ୟନ୍ତ ମନରେ ପରିଶୁଦ୍ଧତା ତିଆରି କରୁନି, ସେତେବେଳେ ପର୍ଯ୍ୟନ୍ତ ତାହା ତୀର୍ଥକ୍ଷେତ୍ର ନୁହେଁ। ଏକଥା ସାରଳା ଦାସଙ୍କର ମହାକବିତ୍ୱ ଆମକୁ ସୂଚାଇ ଦଉଛି। କିନ୍ତୁ ଆମେ ତୀର୍ଥକ୍ଷେତ୍ରରେ ଏବେ କଣ କରୁଛେ ନା
গোটিয়ে মাড়ি বসবা জমি পোড়ে নিয়ে যা মন্দির পোতি দিয়ে তাপরে ঘর করেদেবা এবে সব বাহারা যেতবে লিঙ্গরাজ মন্দির দেখুথিব কেতে মন্দির মাটি তলু বাহারা তার আয়ু নষ্ট করে দিয়ে যাই জাতি মানে আমি ধর্মক্ষেত্রে রই ব্যবসায় করুছে কিন্তু ধর্মক্ষেত্রে আমি স্বচ্ছতা পবিত্রতা আনুনে তারপরে কর্ণকূট বলে গোটিয়ে শব্দ আছে কর্ণকূট ঠারু হিমালয় কেতে যদি না রে কে পড়িছ কর্ণকূটরু হিমালয় কেতে যোজনা এতিকি যোজনা ভিতরে যেতে যেতে তীর্থক্ষেত্র যেতে যেতে দেবতা যেতে যেতে রাজ্য এবং সে রাজ্যর মন্দ গুণ ভাল গুণকু যুধিষ্ঠির এবং পঞ্চপাণ্ডব ইত্যাদি অনুভব করছেন কেতে বাট সেইটা লেখা হয়েছে সে সময় গণিত অনুসারে 120 যোজনা কণয় গিরি হিমবন্ত বা হিমালয় ঠারু কণয় গিরি হচ্ছে 120 যোজনা গোটিয়ে যোজনা হচ্ছে চারি কোষ কোষটা 2.5 কিলোমিটার তেমন চারি কোষ হলে 16 কিলোমিটার 16 × 64 কিলোমিটার 120 কু 64 রে গুণি দিও যেতে কি ওড়িশার হিমালয় সেতি কি বাট তেমন সারলা দাস গাণিতিক পরিমাপক বি থিলে অমিনটিয়ে থিলে ভৌগোলিক জ্ঞান বি তাঙ্কর থিলা তেমন 120 জন যাইছন্তি কর্ণকূট কিয়ে কি রে কর্ণকূট ভাবরে ঐতিহাসিক মানে সারদা দাসঙ্ক মহাভারতকু তাঙ্ক সমকালীন ভারতবর্ষ এবং ওড়িশার বিভিন্ন রাজা বিভিন্ন রাজ্য সহিত সংযুক্ত করে গবেষণা করিথিবা গবেষক কৃষ্ণচন্দ্র পাণিগ্রাহী নবীন সাউ ইত্যাদি ইত্যাদি বহুত লোক আছেন এমানক মতরে কর্ণকূট কিয়ে এইতু তুমি যে মানে শুনুথিব চিন্তা করিব মু প্রশ্ন কলে তুমি উত্তর কেমতি করিব কর্ণকূট কেউঠি উপস্থিত বর্তমানর আধুনিক কণয়গিরি বা যাহাকু আমি বৌদ্ধ বিহার করুছে কোন সেইটা উদয়গিরি উদয়গিরি ঠারু হিমালয় হচ্ছে 120 যোজনা কর্ণকূট বৌদ্ধ ধর্মরে তা উদিত গিরি ভাবরে বর্ণিত হেলা তেণু জীর্ণকূপ কেউঠারে থিলা যদি পড়িলা এসএসবি রে জীর্ণকূপকু কেউ ভাবার্থরে গ্রহণ করা যাইছি কিয়ে কইব জীর্ণকূপকু নর্ক ভাবার্থরে গ্রহণ করা যাইছি জীর্ণকূট কোইটি থিলা হেমবত্তর মধ্য ভুবনরে থিলা মধ্য ভাগ নুহে মু প্রশ্ন কলে লেখিবি মধ্য ভাগ মধ্য দিগ মধ্য ভুবন মধ্যাঞ্চল সবু তো সমান নাই কবি যাহা লেখিছন্তি তাহি উত্তর হব তুমি তাকে কোন অর্থ করি শ্রেণী গৃহে পড়াউছ কিংবা বহি লেখুছ সি নুহে তেমন মধ্য ভুবন হিমবন্তর মধ্য ভুবনরে কেউটি থিলা তুমি লেখিব হিমালয়ের মধ্য ভুবন তাহা বি উত্তর ভুল যেউ কবি শব্দটি কবি লেখিছন্তি তাহাই হচ্ছে নির্ধার্য তাকে যদি প্রশ্নকর্তা ন পকাই পারুছি তাহলে দয়া করে প্রশ্ন করিয়া কো ন জানতে কিন্তু যাবে কারণ ভালো লাভ আছে তেণু হিমবন্তর মধ্য ভুবনরে জীর্ণকূপ নর্ক ভবন ভাবরে রহিছিলা যাহাকু সারা দাস দেখুছিলে সারা দাসঙ্কু ধর্ম দেব বা সে কুকুরটি ইন্দ্রঙ্ক আগমন পরে ধর্মর পরিভাষা দেবাকু যাই কোন কইতিলে পড়িলে বি বুঝি পারিব কি নাই সন্দেহ সারা দাস তো খালি লোক কথার লেখিছিলে অবুঝা নাই সে তো উপেন্দ্র বন্ধ বলে লেখি নথিলে সত্যবাদিতা ও শূন্যতা শূন্যতা কইলে অন্ধকার নুহে কি শূন্য নুহে শূন্যতা কইলে মোহ মুক্তি সবু বাসনা লালসা বিষয় ইত্যাদি মুক্তি কু শূন্যতা কুযায় তেমন সত্যবাদিতা শূন্যতা হি ধর্ম একথা সারা দাস জনই দিয়ে যাই এবং এই সারা দাসঙ্কর এই যে ভিত্তি এই ভিত্তিটি পরবর্তী কালে আম পঞ্চসখা সাহিত্য এবং আম সাহিত্যকু আধ্যাত্মিক দর্শন অলিক সাহিত্য করে দিয়েছে
ଏଇ ହାତୀ ଗୋଡ଼ା ଏଇ ପାଟ ଛତା ତୋହର ବାପର ଥିଲା ଗଲାବେଳେ ବାବୁ କୁମର ମଣିର ଶୂନ୍ୟ ପଲଙ୍କରେ ଗଲା। ୟାର ମୂଳ ଭିତ୍ତି କୋଉଠି ରହିଛି? ଶାରଳା ଦାସଙ୍କର ଏଇ ମହାଭାରତରେ। ତେଣୁ ଆଉ ଅଳ୍ପ ସମୟ ଭିତରେ ମୁଁ ଶେଷ କରିବାକୁ ଯିବି। ତମେ ଦେଖିବ ପିଲେ, ଶାରଳା ଦାସଙ୍କର ଗୋଟିଏ ସୂତିକୋଷ ନଟବର ଶତପଥୀ ତିଆରି କରିଛନ୍ତି, ପ୍ରଜାତନ୍ତ୍ର ଭବନ କରିଛି। ସେ ବହିଟି ମତେ ଭାରି ଭଲ ଲାଗେ। ମତେ କଣ ତାକୁ ଇଏ ଜାତିର ଯେକୌଣସି ଲୋକ ପଢିବ ଭଲ, ବରଂ ଚାକିରି ନ ପାଉ ଥରେ ସୂତିକୋଷକୁ ମୂଳରୁ ଶେଷ ଯାଏ ପଡ଼ିଯାଏ, ଅଠାରୁ କ୍ଷୀର ଦେଇ ରହିଛି। ସେ ସୂତିକୋଷରେ ଦେଖିବ ପ୍ରାୟ ସେ 3000 ଆଦର୍ଶ ପରାମର୍ଶ ଭିତ୍ତିକ ଢଗଢମାଳୀ ଭିତ୍ତିକ ସୂକ୍ତିକୋଷକୁ ସେ ଶାରଳା ମହାଭାରତ ଅନୁସରଣରେ ଲେଖିଛନ୍ତି। କର୍ଣ୍ଣମଲେ 5, ଅର୍ଜୁନମଲେ 5 ଲେଖି ଦେଇଛନ୍ତି। ଏହି ପର୍ବର କର୍ଣ୍ଣ ପର୍ବର ଅମକ ଜାଗାରେ ଅଛି, ଅମକ ଅଧ୍ୟାୟରେ। ସେଇଠି ସେ ସୂକ୍ତିକୋଷକୁ ଯିଏ ପଢ଼ିଥିବ, ଯଦି ଶାରଳା ମହାଭାରତ ନ ପଢ଼ିଥିବ କେତେ ମନେ ରଖିବ, ଯଦି ପଢ଼ିଥିବ ଦେଖିବ ଗୁଣାତ୍ମକ ଭାବାତ୍ମକ ପରାମର୍ଶ ଭିତ୍ତିକ ଉତ୍ତମ କାବ୍ୟ କାହାକୁ କୁହାଯାଇଛି? ଯିଏ ହିତେନ ସହ ବିଦ୍ୟମାନ ତସ୍ୟ ଭାବ ସାହିତ୍ୟ, ହିତ ସାଧନ କରେ, କଲ୍ୟାଣ ବୋଧକ କରେ, ଯଶ ଉତ୍ପାଦନ କରିବା ପାଇଁ ମାନସିକ ଶକ୍ତି ବଢ଼ାଏ, ସିଏ ହେଉଛି ମହାକାବ୍ୟର ଉପାଦାନ। ଧର୍ମ ଅର୍ଥ କାମ ମୁଖ୍ୟ ହେଉଛି କାବ୍ୟର ଉପାଦାନ। ଶାରଳା ଦାସ ଏ ବିଷୟରେ ବି ଏ କାବ୍ୟ ଲକ୍ଷଣ ସମ୍ପର୍କରେ ମହାକାବ୍ୟ ଲକ୍ଷଣ ସମ୍ପର୍କରେ ରହିଥିବା ଭେଦକୁ ବି ଶାରଳା ଦାସ ଜାଣିଥିଲେ। ନ ଜାଣିଥିଲେ କେମିତି ସେ କୋଉଠି ଧର୍ମ ଅର୍ଥ କାମ ମୁଖ୍ୟ କଥା ନ ନେଖିକିରି ସିଏ ଲେଖୁଛନ୍ତି ଯଶ କୀର୍ତ୍ତି ବିତରଣ ନିଷ୍କପଟତା, ଏଗୁଡ଼ିକ ହଉଛି ଧର୍ମ। ତେଣୁ ସିଏ ଗୋଟିଏ ଜାଗାରେ ଏଇ ଯୋଉ କଥାକୁ କହି ମୃତ୍ୟୁ ମଣ୍ଡଳ ଜାତ ହୋଇ ଲେକ ଅବଶ୍ୟ ସରି କିଏ ଅବା ନିଏ ଜାତ ଧନ ଦ୍ରବ୍ୟ ଶେଷ ଯାତ୍ରା ସାରି। ଶେଷ ଯାତ୍ରା ବେଳକୁ ଇଏ ମୃତ୍ୟୁ ଲୋକରେ, ତେଣୁ ମୃତ୍ୟୁ ମଣ୍ଡଳ ପୃଥିବୀକୁ ଜୀବନ ଧାରଣ କରିଥିବା ଜଗତକୁ ଶାରଳା ଦାସ ସ୍ୱର୍ଗାରୋହଣ ପର୍ବରେ କି ରୂପ କରେ ଉଲ୍ଲେଖ କରିଛନ୍ତି। ମୃତ୍ୟୁ ମଣ୍ଡଳ ଅର୍ଥାତ ଅନ୍ୟ ସ୍ୱର୍ଗ ମଣ୍ଡଳରେ କେହି ମରନ୍ତିନି, ସେଠି ଅମର। ଜନ୍ମ ମଣ୍ଡଳରେ ଯିଏ ଯାଆନ୍ତି ସେ ଆଉ ଫେରନ୍ତିନି, ନିଷ୍ଫେରନ୍ତା। ସେ ସେଇଠି ମାଛ ଭଳିଆ ଭଜ କିନ୍ତୁ ଆଉ ଥରେ ଆସନ୍ତିନି। କିନ୍ତୁ ଅଧା ସ୍ୱର୍ଗ ଯଥା କବିର ପୁର ଇନ୍ଦ୍ରପୁରକୁ ଗଲେ ସେ ପୁଣି, କିମ୍ବା ଶିବପୁରକୁ ଗଲେ ମଧ୍ୟ ବି ସେ ଦରକାର ପଡିଲେ ପୁଣି ଯେମିତି ଆମର ଲାବଣ୍ୟବତୀରେ ଶିବଙ୍କ ପୁରରୁ ମଧ୍ୟ ଫେରି ଆସିକିରି ଚନ୍ଦ୍ରଭାନୁ ବାବୁ କଣ ସେଇଟା ଲାବଣ୍ୟବତୀ ଜନ୍ମ ହେଲେ ତାଙ୍କ ପୂର୍ବ ଜନ୍ମ। କିନ୍ତୁ କେବଳ ଗୋଟିଏ ମାତ୍ର ହେଉଛି ପୃଥିବୀରେ ଆସିଲା ମାନେ ମରିବ। ତେଣୁ ରାଧାନାଥ ଯୋଉ ଲେଖିଛନ୍ତି କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ତାର ମୂଳ ରହିଛି କେମିତି ଶାରଳା ଦାସଙ୍କ ଭିତରେ। ମୃତ୍ୟୁ ମଣ୍ଡଳ ଜାତ ହୋଇ ଲେକ ଅବଶ୍ୟ ସରି, ଯିଏ ଏ ମୃତ୍ୟୁ ମଣ୍ଡଳ ପୃଥିବୀରେ ଜନ୍ମ ହେଇଛି ସେ ଅବଶ୍ୟ ଦିନେ ମରିବ, କିନ୍ତୁ କେହି କିଛି ନେଇକିରି ଯିବେ ନାହିଁ। ତେଣୁ ସତ୍ୟ ଧର୍ମ ଶୂନ୍ୟତା ହିଁ ତମର ସାଙ୍ଗ ହେଇ ରହିଛି। ଏଇ କଥା କହିଲା ବେଳେ କାହିଁକି ସେ କଥା କହିଲେ, କାହିଁକି ଗୋଟେ ପ୍ରଶ୍ନ ଆସିବ, ବ୍ୟାସଦେବ ଯଦି ଦ୍ରୌପଦୀଙ୍କର କୌଣସି ମନ୍ଦ ଗୁଣ ଦେଖିନଥିଲେ ମହାପ୍ରସ୍ଥାନୀଙ୍କ ପର୍ବରେ, କିନ୍ତୁ ଶାରଳା ଦାସ ମନକୁ ଗଢିକିରି ତାକୁ ଗୋଟିଏ କେତୁକା କେତୁକା ଅର୍ଥାତ ଯିଏ ମନରେ ବିଚାର କରିପାରେନି, ଯାହା ଶରୀର ସବୁବେଳେ ଚାହୁଁଥାଏ, ଭୋଗ ଚାହୁଁଥାଏ, କିଛି କାମନା କରି ଚାଲିଥାଏ, ଅତି ବିଚିତ୍ର ଭାବରେ ଭାଙ୍ଗି ଦେଇଛନ୍ତି କେତୁକା ନାଁଟି ଦେଇକିରି। ଏଇ କେତୁକା ନାରୀ ଦ୍ରୌପଦୀ ପରଜନ୍ମରେ ଯେତେବେଳେ ଦ୍ରୌପଦୀ ହେଲା ତାର ଅଚରିତାର୍ଥ ବାସନ ଧରିକିରି ଯାଉଛି, ସେତିକି ବେଳେ ସେ କଣ କହୁଛନ୍ତି? ମୁଁ ତମକୁ ଆଗରୁ କହିଥିଲି ଯେ ସିଏ ସମଦୃଷ୍ଟି ହେଲେନି, ପାଞ୍ଚ ପାଣ୍ଡବ ଠାରୁ ଆରମ୍ଭ କରି କାହାକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିଲେନି। ସେଥିପାଇଁ ଶାରଳା ଦାସଙ୍କ ଭଳିଆ କବି କହିଦେଲେ କର୍ଣ୍ଣରୂପକୁ ଦେଖିଲେ ମଧ୍ୟ ଟିକେ ମନ ତାର ବଳି ଯାଉଥିଲା। କାହିଁକି ଶାରଳା ଦାସ ଏଭଳିଆ ସାହସ କଲେ ଦ୍ରୌପଦୀ ପାଇଁ, ମହାସତୀ ଦ୍ରୌପଦୀ ପଞ୍ଚସତୀ ଭିତରେ? କାରଣ ସେ ମାଟିର ମହାକବି, ବାସ୍ତବତାର ମହାକବି ଏବଂ ଜୀବନର ଏକଦମ ସୂକ୍ଷ୍ମତମ ସତ୍ୟକୁ ଜାଣିଥିବା, ମଣିଷକୁ ବ୍ୟବଚ୍ଛେଦ କରି ଜିଅନ୍ତା, ମଣିଷକୁ ବ୍ୟବଚ୍ଛେଦ କରି ତାର ମାନସିକ ଆସକ୍ତିକୁ ଜାଣିଥିବା କବିଟି, ସେ କେବଳ ଏଇଭଳିଆ ବିଭାବିତ କରିପାରେ। ତାଙ୍କ କବିତ୍ୱକୁ ସେ ନିଜେ କହିଛନ୍ତି ମୁଁ ବିଭାବିତ କବିତ୍ୱ,
ଅଦୃଶ୍ୟକୁ ଦୃଷ୍ଟି କରାଉଥିବା କବିତ୍ୱ, ଅଜଣାକୁ ଜଣାଉଥିବା କବିତ୍ୱ, ଅଦୃଶ୍ୟକୁ ଦୃଷ୍ଟି କରାଇଲି ମୁଇଁ। ମୋତେ ସାରଳା ଦେବୀ କିଛି କହିନାହାନ୍ତି, ମୋର ଅନୁଭୂତି ମୋତେ ଅଦୃଶ୍ୟକୁ ଦୃଷ୍ଟି କରାଇଛି। ଏକଥା କେବଳ ଏଇ ପର୍ବରେ ହିଁ କେବଳ ସାରଳା ଦାସ କହିପାରିଛନ୍ତି। ଦେଖ କଣ ହଉଛି ନା, ଶାସ୍ତ୍ରାଶିକ୍ତ ମାତୃବୋଧ ଶାକ୍ତ, ଶାକ୍ତ ଧର୍ମରେ ମାତୃତ୍ୱ ବୋଧ ହେଉଛି ବଡ କଥା। ମୋର ପାଞ୍ଚ ପୁଅ ମୋର ଘଟୋତ୍କଚ ମରୁ, ଶେଷକୁ ସେ ଦର୍ଶେଇ ଦଉଛନ୍ତି କେତେ ଚମତ୍କାର ଭାବରେ। ଅର୍ଥାତ ଆର ମାତୃତ୍ୱ ବୋଧ ବି ନଥିଲା, ନାରୀର ସବୁଠାରୁ ବଡ ଧର୍ମ ମାତୃତ୍ୱ। ତେଣୁ ଶାକ୍ତ ଧର୍ମ ସବୁବେଳେ ମାତୃତ୍ୱ ବୋଧକୁ ଗୁରୁତ୍ୱ ଦିଏ, ଶାକ୍ତ ଚେତନା ସବୁବେଳେ ସମସ୍ତଙ୍କର କଲ୍ୟାଣକୁ ଗୁରୁତ୍ୱ ଦିଏ। ଶାକ୍ତ ଦେବୀ ମାନେ ଡାକିନୀ ହୁଅନ୍ତୁ, ଚରଣୀ ହୁଅନ୍ତୁ, ଆମ ଯାହା ତୁମେ କହି ଯାଇପାର, ପେତିନୀ ହୁଅନ୍ତୁ, ଯାହା ହୁଅନ୍ତୁ, ଏମାନେ ଦେଖିବେ ପୁଅଟିଏ ନେଖା ଚଉଷଠି ଯୋଗିନୀକି ଦେଖିବ, ପୁଅଟିଏ ନେଖା କାକି ହେଇଥିବେ, ଅର୍ଥାତ ବତ୍ସଳା, ଯେଉଁଟା ନଥିଲା ଦ୍ରୌପଦୀ ଭିତରେ, ସେଥିପାଇଁ ସେ ପ୍ରଥମେ ଗଲା। ତେଣୁ ଏକ ଯୁକ୍ତିନିଷ୍ଠ କବିତ୍ୱ, ବ୍ୟାସଦେବଙ୍କର କଳ୍ପନା ପ୍ରବଣ ମହାବୃତ୍ତାନ୍ତ ମହାବାଖ୍ୟାନ କରିବାର ଯେଉଁ କଳ୍ପନା, ସେ କଳ୍ପନାକୁ ବାସ୍ତବ ମଣିଷର ନୀତି ଦିନିଆ ଜୀବନଚର୍ଯ୍ୟା ସହିତ ସମ୍ପୃକ୍ତ କବି କରି ଏକ ବିଭାବିତ ମହାକବିତ୍ୱ ପ୍ରଦର୍ଶନ କରିଦେଲେ ସାରଳା ଦାସ। ତେଣୁ ସେ ହିଁ କହିଲେ, ଯେ ଯାହା ଅର୍ଜୟୀ ସେ ତାହା ଭୁଞ୍ଜୟୀ। ଏଥିରେ ଆଉ ଗୋଟିଏ ପଂକ୍ତି ଅଛି, ଯେ ଯାହା ଅର୍ଜୟୀ ସେ ତାହା ଭୁଞ୍ଜୟୀ। ତେଣୁ ଯିଏ ଯେମିତି କାମ କରିବ, ଅର୍ଜନ କରିବ, ସେ ସେମିତି ଭୋଗିବ। କି ପରାମର୍ଶ, ତୀକ୍ଷ୍ଣ ଅସିଧାରରେ ଚାଲୁଥିବା ଗୋଟେ ପରାମର୍ଶ। ଏଇ ପରାମର୍ଶଟିକୁ ଯିଏ ଅନୁଭବ କରିଦେବ, ସିଏ ଅନୁଭବ କରିବ ଯେ ଯିଏ ଯାହା ଅର୍ଜନ କରିଥାଏ ସିଏ ତା, ତୁମେ ମନ୍ତ୍ରୀ ହେଇଥା, ନେତା ହେଇଥା, ବଳଶାଳୀ ହେଇଥା, ତୁମେ ଯଦି ଲକ୍ଷ ଲୋକଙ୍କୁ ମାରିବ, ତମ ଆଗରେ ମଧ୍ୟ ମୁଁ ଆସିକି ତମକୁ ଗୁଳି କରି ମାରିଦେବି, ମୁଁ କାହା ନାଁ ଧରୁନି, ଉଦାହରଣଟା ଦେଖ। ତେଣୁ ଯେତେ ବଳିଶାଳୀ ହେଇଥା, ତୁମେ ଅନ୍ୟ ପାଇଁ ତମ ବଳକୁ ଯେମିତି ବ୍ୟବହାର କରିଥିବ, ତୁମେ ଠିକ ସେଇଭଳି ଅନୁରୂପ ଜୀବନର ପରିଣାମ ଭୋଗିକିରି ଯିବ। ତେଣୁ ଏଇ ଯେଉଁ ଅନୁଭୂତି, ଏଇ ଅନୁଭୂତି ହେଉଛି ସ୍ୱର୍ଗାରୋହଣ ପର୍ବର ସର୍ବଶ୍ରେଷ୍ଠ ଅନୁଭୂତି, ଯାହାକୁ ଏକ ଶାଶ୍ୱତ ପାରାମର୍ଶିକ ଉପଦେଶାତ୍ମକ ମହାକାବ୍ୟିକ ପର୍ବ ଭାବରେ ବିଚାର କରିଛି। ସେଥିପାଇଁ ସେ କହୁଛନ୍ତି ଯେ ମୁଁ ସ୍ୱର୍ଗାରୋହଣ ପର୍ବରେ ସେ କହୁଛନ୍ତି, ମୁଁ ଜଗତର ହିତ ପାଇଁ ମୁଁ କଲି, ସାହସ୍ର ନିନ୍ଦା କରିବ ମଧୁର ବଚନ କରି କଳି ଯୁଗ ଲୋକେ। ଶେଷ ମନ୍ତବ୍ୟ ମୋର, ବୁଝିଲେ ଆମେ କଳି ଯୁଗର ଗୋଟେ ଚରମ ଅବସ୍ଥାରେ ଅଛି। ସାରଳା ଦାସ 700 ବର୍ଷ ତଳେ ନା ଅଧିକା ହେଇଗଲାଣି, 1450 ମନେ ଧରିବା, 1423 ଧରିବା, ବର୍ତ୍ତମାନ 2023 900 ବର୍ଷ ତଳେ କହିଲେ, କଳି ଯୁଗର ଲୋକମାନେ କଣ କରିବେ, ମଧୁର ବଚନ କହିକିରି ତମର ପ୍ରଶଂସା କରୁଥିବେ, କିନ୍ତୁ ସହସ୍ର ନିନ୍ଦା କାମ ତମର କ୍ଷତି ସାଧନ କରୁଥିବେ। ସହସ୍ର ନିନ୍ଦୁକ ମଣିଷ, ସତ୍ୟର ମଣିଷଙ୍କ ସେ କିଏ ଯଦି ନିନ୍ଦା କରେ, ସେ ଯେତିକି ତମର କ୍ଷତି କରିବନି, ଏମାନେ ମଧୁର ବଚନ କହିକିରି ତମର ନିନ୍ଦା କରୁଥିବେ ପଛରେ, ତମର କ୍ଷତି ସାଧନ କରୁଥିବେ ପଛରେ। ଇଏ କଳିଯୁଗ ଲୋକର ସବୁଠାରୁ ମାନସିକ ସ୍ଥିତି ବା ମାନସିକ ପ୍ରବୃତ୍ତି, ମାନସିକ ଚର୍ଯ୍ୟା, ମାନସିକ ଲକ୍ଷଣ। ତେଣୁ ଯଦି ପ୍ରଶ୍ନ କରାଯାଏ ଯେ କଳିଯୁଗ ଲୋକର ମଧୁର ବଚନ କହୁଥିବା କଳିଯୁଗ ଲୋକର ମାନସିକ ଲକ୍ଷଣଟି କ'ଣ, ନା ସେ ପଛରେ ସହସ୍ର ନିନ୍ଦା କରେ, ଯାହାକୁ ସେ ତା ଆଗରେ ମିଛ କହିକିରି ପ୍ରଶଂସା କରିଥିବ, ସେ ଗଲା ପରେ ତାକୁ ସହସ୍ର ନିନ୍ଦା କରେ। ତେଣୁ ଆମେ ଏଇ ବଚନଟିକୁ ଆମ ଭିତରେ ରଖିବା ଏବଂ ଦ୍ୱୀପ ଭାରତଖଣ୍ଡ ଓଡ଼ରାଷ୍ଟ୍ର ମଣ୍ଡଳରେ ମଣ୍ଡଳର ଭୌଗୋଳିକ ମହାକବି ତାଙ୍କ ସ୍ୱର୍ଗାରୋହଣ ପର୍ବକୁ ଏକ ଉତ୍ତରାୟଣ ଅର୍ଥରେ ବ୍ୟବହାର କରିଛନ୍ତି। ସ୍ୱର୍ଗକୁ ସ୍ୱ ଶରୀରରେ
ଯୁଧିଷ୍ଠିର ଯାତ୍ରା କରିବାର ଉପାଖ୍ୟାନ ବା କାହାଣୀ ଏଥିରେ ଅଛି। କିନ୍ତୁ ମହାପ୍ରସ୍ଥାନିକ କହିଲେ କଣ, ଜଗତରୁ ପ୍ରସ୍ଥାନ କରିବା, ମରିଯିବା। କିନ୍ତୁ ସ୍ୱର୍ଗାରୋହଣ କହିଲେ ସମସ୍ତେ ମରିଯାଆନ୍ତି, ଅନେକ ଜାଗାକୁ ଯାଆନ୍ତି, ନରକକୁ ଯାଆନ୍ତି, ଅଧା ସ୍ୱର୍ଗରେ ତ୍ରିଶଙ୍କୁ ଭଳି ହାରନ୍ତି, ଅନେକ ବ୍ୟବସ୍ଥା ଅଛି ଆମ ପୁରାଣ କାବ୍ୟରେ। କିନ୍ତୁ ସ୍ୱର୍ଗାରୋହଣ ସ୍ୱ ଶରୀରରେ କ୍ୱଚିତ ଲୋକ କରନ୍ତି। ଭାରତୀୟ ପୁରାଣରେ ମାତ୍ର ତିନି ଜଣ, ଶ୍ରୀକୃଷ୍ଣ ତ ସ୍ୱଦେହରେ ସ୍ୱର୍ଗକୁ ଯାଇପାରିଲେନି, ଅପଡ଼ା ଗୁଣ୍ଡି ହେଇକିରି ଆସିକି ଜଗନ୍ନାଥ ହେଇକିରି ପଡ଼ିଛନ୍ତି, ଏଯାବତ ଯାଇଛନ୍ତି କି ନାହିଁ ସନ୍ଦେହ। ଏଇଟା ମୁଁ କୌତୁକରେ କହୁଛି, ମୁଁ ୟା ଭିତରେ ତ ଗଭୀର ନିଦର୍ଶନ ରହିଛି, ଦର୍ଶନ ରହିଛି, ତତ୍ତ୍ୱ ବି ରହିଛି। ତେଣୁ ଶ୍ରୀକୃଷ୍ଣଙ୍କର ଅପଡ଼ା ଗୁଣ୍ଡି ଆସି ଜଗନ୍ନାଥରେ ରୂପାନ୍ତରିତ ହେଲେ। ତେଣୁ ସ୍ୱର୍ଗାରୋହଣଙ୍କୁ ଅଜାମିଳ ଯାଇଥିଲା, ସ୍ୱ ଶରୀରରେ ଧ୍ରୁବ ଯାଇଥିଲେ, ଏବଂ ବର୍ତ୍ତମାନ ଗଲେ କିଏ, ଯୁଧିଷ୍ଠିର ଗଲେ। କିନ୍ତୁ ଯୁଧିଷ୍ଠିର ଏମାନେ ପାପ କରିକିରି ଶେଷରେ ଅନୁତାପ କରିକିରି ଗଲେ, ଯୁଧିଷ୍ଠିର ପାପକୁ ନେଇ ଅଧବାଟରେ ପାପକୁ ଧୋଇ ସେ ଗଲେ। ତେଣୁ ମଣିଷ ସବୁବେଳେ ସମୟ ଅଛି ତା ପାପ ଧୌତ ପାଇଁ। ସ୍ୱର୍ଗାରୋହଣ ପର୍ବ ଆମକୁ ସୂଚେଇ ଦିଏ, ଯୁଧିଷ୍ଠିରଙ୍କର ଅନ୍ୟ ଭାଇମାନେ ପତ୍ନୀମାନେ ପାପ କରି ଧୌତ କରିବାର ଉପାୟ ନ ଜାଣିଥିବାରୁ ତାଙ୍କର ଅଧପତନ ଘଟିଲା। ଯୁଧିଷ୍ଠିର ପାପ କରି ଅଧବାଟରେ ମଧ୍ୟ ଧର୍ମ ଏବଂ ସତ୍ୟରେ ସଚେତନ ହୋଇ ସେ ଅପରାଧ ପ୍ରବଣ ଜିନିଷକୁ ମୁକ୍ତ ମନରେ ଅନୁଭବ କରି ଅନ୍ୟର ହିତ ପାଇଁ ନିଜ ପାପ ପାଇଁ ସେ ପାପକୁ ସେ ନର୍କଗାମୀ ହେଇ ତାଙ୍କର ମଙ୍ଗଳ କରିବାରୁ ସେ ହିଁ ସ୍ୱଦେହରେ ସ୍ୱର୍ଗାରୋହଣ କରିପାରିଥିଲେ। ସେଥିପାଇଁ ସ୍ୱର୍ଗାରୋହଣ କହିଲେ ଉତ୍ତରଣ ଆରୋହଣ। ତେଣୁ ଆତ୍ମିକ ମରଣଶୀଳ ମୃତ୍ୟୁ ମଣ୍ଡଳରେ ଉତ୍ତରିତ ସ୍ୱର୍ଗାୟିତ ଯାତ୍ରା ପ୍ରକୃତିରେ ମହାଯାତ୍ରା, ପ୍ରକୃତିରେ ମହାବନ୍ଧନ ମୁକ୍ତ ଯାତ୍ରା, ଏହା ହିଁ ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣିତ ହୋଇଛି। ଧନ୍ୟବାଦ ମୋତେ ଶୁଣିଥିବାରୁ। ଧନ୍ୟବାଦ, ଧନ୍ୟବାଦ ସାର। ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ଯଦି କାହାର ଥାଏ ତାହେଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ ସାର୍ଙ୍କୁ ପଚାରି ପାରିବେ। ସାର୍ ପ୍ରଣାମ। ସାର୍ ଆପଣ ଯୋଉ କହିଲେ ତିନି ଜଣ ସ୍ୱର୍ଗକୁ ଯାଇଥିଲେ ସୋସରେ, ଧ୍ରୁବ, ଯୁଧିଷ୍ଠିର, ଆଉ ଜଣେ କିଏ, ତାଙ୍କ ନାଁଟା ଟିକେ କହିବେ। ଅଜାମିଳ ପାପୀ ମଲା ବେଳକୁ ନିଜ ପୁଅ ନାଁ ନାରାୟଣ ଦେଇଥିଲା, ଜାଣିଥିଲା ଭାରି ସଚେତନ ଭାବରେ, ସଚେତନ ମାନେ ଭଲି ବଡ ଲୋକ ହୁଅନ୍ତି ରେ, ତେଣୁ ଜାଣିଥିଲା। ତେଣୁ ମଲା ବେଳେ ନାରାୟଣ ନାରାୟଣ ଡାକିଲା, ସ୍ୱର୍ଗକୁ ସ୍ୱଦେହରେ ପଳେଇଲା। ଆଉ କିଏ ଥିବେ ମୋ ଜାଣିବାରେ, ଏଇ ତିନିଟା ମହାପାପୀ, ସେଥିରେ ଯୁଧିଷ୍ଠିର ବି ଗୋଟିଏ ପାପୀ। ସୁବିଧା ପାଇଁ ନିଜକୁ ପ୍ରଶ୍ରୟ ଦେଉଥିବା ପାପୀ ଯୁଧିଷ୍ଠିର। ସାର୍ ପ୍ରଣାମ। ସାର୍ ସାର୍ ଧ୍ରୁବ ସାର୍ କେମିତି ସାର୍ ପାପୀ ହେଲେ? ସାର୍ ଧ୍ରୁବ, ଧ୍ରୁବ ପ୍ରକୃତରେ ପାପୀ ହେଇ ପାପୀ ନୁହନ୍ତି ଗୋଟିଏ ଦୃଷ୍ଟିରୁ, କିନ୍ତୁ ଧ୍ରୁବ ଗୋଟିଏ ଜାଗାରେ, ଧ୍ରୁବ ଚରିତ୍ରରେ ଧ୍ରୁବ ଗୋଟିଏ ଜାଗାରେ କହୁଛି ଯେ ମୁଁ ପ୍ରୟାସ କରିନାହିଁ, ମୋ ମା, ତାଙ୍କର ଯୋଉ ମାନେ ସାନ ମା ଧ୍ରୁବ, ଆଉ ଗୋଟେ କେତେଲା ଆର ଭାଇଟି, ଗୋଟେ ସୁନୀତି ସୁରୁଚି, ତେଣୁ ସୁରୁଚି କି ସେ ପରିବର୍ତ୍ତନ କରିବା ପାଇଁ କେବେ ଚାହିଁନଥିଲେ, ମା ପାଖରେ ସବୁବେଳେ ନିଜ ମା ଆସୁଛନ୍ତି। ତେଣୁ ସେ କହିଥିଲେ, ସିଏ ଅନୁଭବ କରୁଛି ଯେ ନାଇଁ ପ୍ରଭୁ ମତେ ଗୋଟେ ନିଜ ମଣ୍ଡଳ ଦିଅ, ମୁଁ ଲୋକଙ୍କୁ ସବୁବେଳେ ଆଲୋକିତ ଦିଗ ଦେଖେଇବି, ଦିଗ ବାରିଣୀ ହେବି, ମତେ ତୁମେ ସ୍ୱଦେହରେ ସ୍ୱର୍ଗକୁ ନିଅ ନାହିଁ। କାହିଁକି ନା ମୁଁ ସୁରୁଚି କି ଯେ ରୁଚି ବା ଭୋଗ ଉପରେ ପ୍ରତିଷ୍ଠିତ ମୋର ଗୋଟେ ମା, ତାକୁ ବଦଳେଇବା ପାଇଁ ତ ମୁଁ କେବେ ପ୍ରୟାସ କରିନି, ଏ ବି ମୋର ଗୋଟେ ପାପ, ଏ ବି ମୋର ଗୋଟେ ଅକର୍ତ୍ତବ୍ୟ, ସେ ପାପ ଶବ୍ଦ ବ୍ୟବହାର କରିନି, ତେଣୁ ମୋ ଅକର୍ତ୍ତବ୍ୟ ପାଇଁ ମୁଁ ସ୍ୱଦେହରେ ସ୍ୱର୍ଗକୁ ଯିବା ଯୋଗ୍ୟ ନୁହେଁ, ସେ ସ୍ୱୀକାର କରିଛି। ଏକଥା କେବେ ପୁରାଣରୁ ପଢି ଅର୍ଥ କରିଛ? ତେଣୁ ତମ ପାଖରେ ଜଣେ ଯଦି ଭୋଗୀ ହେଲା, ଆମକୁ ହେଲା, ତୁମେ ତାକୁ ବଦଳେଇବାକୁ ପ୍ରୟାସ କର, ତୁମେ କହିବ ମୋ କଥା ତ ଶୁଣିନି, ମୁଁ କଣ କୃଷ୍ଣ ଏଠିକି ଆସିଛି ଗୀତା ଗାଇବାକୁ? ମତେ ଅନେକ ଲୋକ କୁହନ୍ତି, ମୁଁ ସିଧା ନାଁ ଧରି କହୁଛି, ମତେ ଥରେ ଡକ୍ଟର ସନ୍ତୋଷ ତ୍ରିପାଠୀ ଫକୀରମୋହନ ୟୁନିଭର୍ସିଟିର ମୋର ବଡ଼ ଭାଇ ଭାଇ ଚାନ୍ସଲର କହିଲେ, ତୁମେ କଣ କୃଷ୍ଣ ସବୁ ବଦଳେଇ ଦବ? ମତେ ବହୁତ ବାଧିଥିଲା, ମୁଁ ଜୀବନରେ ତାଙ୍କ ଠାରୁ କ୍ୱଚିତ ବାଧା ମୂଳକ କଥା ଶୁଣେ, ଆଜି ତମକୁ କେତେ ଜାଗାରେ କହୁଛି, ଏଭଳିଆ ମାନସିକତା ବି ଆମର ଅଛି। କିନ୍ତୁ ମୋ ପୁରାଣ ମତେ କହିଛି
ଯିଏ ଖରାପ ଭାବୁଛି ଭାବୁ, ମୁଁ କାହାର କ୍ଷତି କରିବିନି, ଥରଟେ କହିଦେଲେ କ'ଣ ଅଛି? ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇନାହିଁ ଓଡ଼ିଆ ସାର୍ଟିଫିକେଟ୍ ବାଣ୍ଟିବା ପାଇଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହୋଇଛି ଯାହା ଏଯାବତ 23ଟା ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଦେଇ କରିଛନ୍ତି, ସେଇ ଅଧାନର୍କୀୟ ବିଦ୍ୟା ଭାବନାକୁ ଛାଡ଼ି ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ, ସାହିତ୍ୟକୁ ବିଶ୍ୱସ୍ତରୀୟ ମାନଦଣ୍ଡରେ ଗୁଣାତ୍ମକ ବ୍ୟାଖ୍ୟା କରିବା ପାଇଁ, ଓଡ଼ିଶାର ଅସ୍ମିତା ନିର୍ମାଣ ପାଇଁ, ଏହା ସତ୍ୟ, ବୃହତ୍ତମ ସତ୍ୟ। ତାହା ଯଦି ନ ହବ, ତମର ତ GM କଲେଜରେ ଅଛି ଓଡ଼ିଆ PG, ତାଠାରୁ କ'ଣ ଅଧିକା ଭଲ ପିଲା ବାହାରିବ? ଉତ୍କଳରେ ଅଛି, ସବୁଠି ଅଛି, ସେମିତି କାହିଁ ଆଉ ଗୋଟେ ବେକାର ଘର ଦ୍ୱାରା କରିକିରି କ'ଣ ଭୋଟ ପାଇବା ପାଇଁ ତୁମେ ବିଶ୍ୱବିଦ୍ୟାଳୟ କରିଛ? ଓଡ଼ିଆ ଭାଷା ସାହିତ୍ୟକୁ, ଓଡ଼ିଶାର ଭାଷା ସାହିତ୍ୟକୁ, ଓଡ଼ିଆ ମାନଙ୍କର ଭାଷା ସାହିତ୍ୟକୁ ଏକ ଭାଷା ସାହିତ୍ୟ ଭିତ୍ତିକ ଜୀବନଚର୍ଯ୍ୟା ଦେବା ପାଇଁ। ନମସ୍କାର ସାର୍, ଆପଣଙ୍କର ପରମିସନରୁ ମୁଁ ଟିକେ ସ୍ୱର୍ଗାରୋହଣ ପର୍ବରୁ ବାହାରିକି କିଛି ପ୍ରଶ୍ନ ପଚାରେ, ଯଦି ଆପଣ ପରମିସନ ଦେବେ ତାହେଲେ ପଚାରିବି। ଦେଖରେ ବାପା, ମୁଁ ଗୋଟିଏ ଗଧ, ସେଇ ସାରଳା ମହାଭାରତ ଭିତରେ ଆମର ଯୋଉ ସାରଳା ଦାସ ଓଡ଼ିଶାର ଧାର୍ମିକ ଚିନ୍ତାଧାରା ଗୁଡିକ ପ୍ରବର୍ତ୍ତନ କରିଛନ୍ତି ବା ଦର୍ଶେଇଛନ୍ତି, ସେଥିରେ ଜଗନ୍ନାଥଙ୍କୁ ବା ସାରଳାଙ୍କୁ ଅଧିକ ସେ ମୁଖ୍ୟ ଭାବରେ ଦେଖାଉଛନ୍ତି। ଆପାର୍ଟ ଫ୍ରମ୍ ଦିସ୍, ମାନେ ଏଇକୁ ଛାଡିକିରି ଆଉ କିଛି ଧର୍ମଧାରା ବିଷୟରେ ସାରଳା ଦାସ ତାଙ୍କର ସାରଳା ମହାଭାରତରେ ଉପସ୍ଥାପନ କରିଛନ୍ତି କି? ସାରଳା ଦାସ ଶାକ୍ତବାଦୀ ଥିଲେ, ସାରଳ ଚଣ୍ଡିଦାସଙ୍କର ଭକ୍ତ ଥିଲେ, ସାରଳ ଚଣ୍ଡୀଙ୍କର ଦାସ ବା ଚରଣ ସେବକ ଥିଲେ। ଦେଖିବ, ସାରଳା ଦାସଙ୍କର ଯୋଗିନୀ ମାନେ ସେ ତ ଲେଖିଛନ୍ତି ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଆଉ ଗୋଟେ ପିଲା ତାଙ୍କ ନାଁରେ ଗୋଟେ ପୋଥି ରହୁଛି ସପ୍ତକାଣ୍ଡ ରାମାୟଣ। ସାରଳା ଦାସ କେତେଟା ଲେଖା ଲେଖିଛନ୍ତି କିଏ କହିବ? ସାତଟା, ମା ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଶ୍ରୀ ଭାଗବତ। ତେଣୁ ଚଣ୍ଡୀ ପୁରାଣ ହେଉଛି ଶ୍ରୀ ଭାଗବତ। ରାମାୟଣ ସେ ତିନି ପ୍ରକାର ରାମ, ଗୋଟାକରେ ଅଛି ସାରଳ ଚଣ୍ଡୀଦାସ ନାମରେ, ଗୋଟିଏ ଜାଗାରେ ଅଛି ସିଦ୍ଧେଶ୍ୱର ପରିଡ଼ା ନାମରେ, ଆଉ ଗୋଟିଏ ଅଛି ସିଦ୍ଧେଶ୍ୱର ଦାସ ନାମରେ। ତିନୋଟି ନାମରେ ତିନୋଟି ମହାଭାରତ ମିଳୁଛି, ଯେହେତୁ ସିଦ୍ଧେଶ୍ୱର ଦାସ, ସିଦ୍ଧେଶ୍ୱର ପରିଡ଼ା ଅନ୍ୟ କୌଣସି କବି ଥାଇପାରନ୍ତି, ହଜାରେ ଅର୍ଜୁନ ଦାସ ଥିବେ, ହଜାରେ ଜଗନ୍ନାଥ ଦାସ ଥିବେ, କୃଷ୍ଣ ଦାସ ଥିବେ, କିନ୍ତୁ ଆମେ ଯେହେତୁ ଏଯାବତ ପ୍ରମାଣ କରିପାରିନି ଯେ ତିନି ଜଣ ଯାକ ଅଲଗା ଅଲଗା, ତେଣୁ ଆମେ ଆମ ଓଡ଼ିଶାର ଅସ୍ମିତା ପାଇଁ ଏ ତିନି ଜଣକୁ ଜଣା ଧରି ନେବାର କିଛି ଅସୁବିଧା ନାହିଁ। ତମେ ପାଖରେ ଗବେଷଣା ରହିବ ଏ ତିନି ଜଣ ଅଲଗା କି କ'ଣ ପ୍ରମାଣ କରିବା ପାଇଁ, ଏ ମନଗଢ଼ା କରିବନି। ତେଣୁ ଏ ତିନୋଟି ବହି, ମହାଭାରତ ଗୋଟିଏ ବହି, ଚଣ୍ଡୀ ପୁରାଣ ଗୋଟିଏ ବହି, ଲକ୍ଷ୍ମୀନାରାୟଣ ବଚନିକା ଗୋଟିଏ ବହି, ଗୋଟିଏ ଅଛି ସାରଳ ମାଳଶ୍ରୀ। ମାଳଶ୍ରୀ କାହାକୁ କୁହାଯାଏ? ତମ ଉତ୍ତର ମୁଁ ଦେବି, ମାଳଶ୍ରୀ କାହାକୁ କୁହାଯାଏ? ମାଳଶ୍ରୀ ଗୋଟିଏ ରାଗ ନୁହେଁ, ମାଳଶ୍ରୀ ହଉଛି ପଢେ କ୍ୱେଶ୍ଚିନ୍, ଥରେ ଦୁଇଥର ପଢିଛି ବିଭିନ୍ନ ଜାଗାରେ, ମାଳଶ୍ରୀ ହଉଛି ଦେବୀ ବନ୍ଦନାମୂଳକ ଭଜନ ଜଣାଣକୁ ମାଳଶ୍ରୀ କୁହାଯାଏ। ତେଣୁ ସାରଳ ମାଳଶ୍ରୀ କହିଲେ ସାରଳା ଦାସ ଲେଖିଥିବା ମାଳଶ୍ରୀ, ସାରଳା ଦେବୀଙ୍କୁ ଭଜନ କରିବା ପାଇଁ ସାରଳା ଦାସ ଯାହା ଲେଖିଥିଲେ, ସାରଳାଙ୍କ ଭଜନ, ସାରଳା ଦେବୀଙ୍କ ଭଜନ ହେଉଛି ସାରଳ ମାଳଶ୍ରୀ ହେଲା। ତାପରେ ମୁଁ ତମ ବିଷୟକୁ ଆସୁଛି, ସ୍ୱର୍ଗାରୋହଣ ପର୍ବକୁ ଆଗ ନବା ପିଲାରେ। ଏଠୁ ମୁଁ ଗଲା ପରେ ପ୍ରମେୟ ପତ୍ରିକା ଏବଂ ନ୍ୟୁଜ୍ ସେଭେନର ଜଣେ ବିଶିଷ୍ଟ, ଆଗରୁ ଥିଲେ ସମ୍ବାଦରେ ବୋଧେ ଥିଲେ, ପ୍ରଗତିବାଦୀରେ ଥିଲେ, ଓଡ଼ିଶାର ବର୍ତ୍ତମାନ ଜଣେ ନିରପେକ୍ଷ ସାଧୁ ସଚ୍ଚୋଟ ସାମ୍ବାଦିକ ବିଜୟ ମହାନ୍ତି, ମୁଁ ତାଙ୍କୁ ଏଇଟା ତମ ଏଇଠୁ ଗଲେ ଫୋନ୍ କରିବି, କାରଣ ମୁଁ ଏଇଟାକୁ ଏତେ ପଢି ମନେ ରଖିନଥିଲି, ଆଜି ଯାହା ହଉ ତୁମେ ମତେ ଗୋଟେ ବଡ ଜିନିଷ ଦେଲା ସୁଯୋଗ, ମୁଁ ସେଥିପାଇଁ ତମ ପାଖରେ କୃତଜ୍ଞ ଏତେ କହିଲି ବୋଲି ନୁହେଁ, ଏ ପ୍ରଶ୍ନଟି ନ ପଚାରିଥିଲେ ମୁଁ ଏଇଟାକୁ ଛାଡି ଯାଇଥିଲି। ଦେଖିବ, ସ୍ୱର୍ଗାରୋହଣ ପର୍ବରେ ଯେତେବେଳେ ବିନ୍ଦୁସାଗର ଡେଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ମହର୍ଷି କହୁଛନ୍ତି,
ଯେ ଇଏ ଶିବ ସାଧାରଣ ଶିବ ନୁହନ୍ତି, ଏ ବିଷ୍ଣୁବଂଶୀ ଶିବ। ଏବଂ ସେଠି ଗୌରୀ କେମିତି ଗୋପାଳୁଣୀ ବେଶରେ ତାଙ୍କୁ ହତ୍ୟା କରିବାର ସହଯୋଗ କଲେ କାହାଣୀ ଗୁଡ଼ିକ କହି, କାରଣ ଶାରଳା ଦାସ ଲୋକ କାହାଣୀ, ଲୋକ ଢଗ, ଆଖ୍ୟାନ, ପୁରାଣ ସବୁକୁ ମିଶେଇ ଗୋଟେ ବିଚିତ୍ର ମହାବୃତ୍ତାନ୍ତ, ଗ୍ରାଣ୍ଡ ନ୍ୟାରେଟିଭ ପୋଷ୍ଟ ମଡର୍ନ ଅର୍ଥରେ ବର୍ଣ୍ଣନା କରିଥାଏ। ସେଥିରେ କେବଳ ପୁରାଣ ନଥାଏ, ଗ୍ରାଣ୍ଡ ନ୍ୟାରେଟିଭ ଆଉ ପୁରାଣ ଭିତରେ ତଫାତ କ'ଣ? ପୁରାଣ ଗୋଟିଏ ନିର୍ଦ୍ଦିଷ୍ଟ ଆଖ୍ୟାନ ସମସ୍ତଙ୍କ ପାଇଁ ସମାନ, ସେ ବଦଳେ ନାହିଁ ମିଥ। କିନ୍ତୁ ଗ୍ରାଣ୍ଡ ନ୍ୟାରେଟିଭ ହେଉଛି ଅନେକ ଜିନିଷକୁ ମିଶାଇକିରି ମୂଳ ଜିନିଷଟିକୁ ବର୍ଦ୍ଧିତ କରିବା କିମ୍ବା କମେଇ ଦେଇକିରି ନୂଆ ରୂପ ଦେବା। ତେଣୁ ଶାରଳା ଦାସ କରିଛନ୍ତି, ସେଠି ଗାଧେଇ ସାରିକି ସେ କହିଲେ ତାହେଲେ ଯଦି ଏଠି ବିଷ୍ଣୁ ଏବଂ ଶିବ ସମାନ ତାହେଲେ ଏଠି ବିଷ୍ଣୁ କହିକି ଅଛନ୍ତି। ତାପରେ ସେ ପ୍ରାଚୀ ସଭ୍ୟ ତାଙ୍କୁ ମହର୍ଷି ଅଗସ୍ତି ପ୍ରାଚୀ କୂଳକୁ ଆଣିକି ଆସୁଛନ୍ତି, ସେଥିରେ ସେଠି ସେ ପରାଶର, ବ୍ୟାସ, ମାର୍କଣ୍ଡ ଇତ୍ୟାଦି ମଧ୍ୟ ଲେଖୁଛନ୍ତି। ସେଇଠି ଦେଖିବ ସିଏ ଯୁଧିଷ୍ଠିର ମାଧବ ବୋଲି ଗୋଟିଏ ଦେବତାଙ୍କର ପୂଜା କରୁଛନ୍ତି ଯୁଧିଷ୍ଠିର, କାରଣ ଯୁଧିଷ୍ଠିର ସେଇ ମାଧବଙ୍କୁ ଦର୍ଶନ କରି ତାଙ୍କ ପାଇଁ ସେଠି ମନ୍ଦିର ନିର୍ମାଣ କରୁଛନ୍ତି, ତାଙ୍କର ପୂଜା ବିଧି ମଧ୍ୟ ପ୍ରଚଳନ କରୁଛନ୍ତି। ଏଇ ଯୁଧିଷ୍ଠିର ମାଧବ ର ବର୍ଣ୍ଣନା ଅତି ଚମତ୍କାର ଭାବରେ କରିଛନ୍ତି ବିଷ୍ଣୁଙ୍କର ବର୍ଣ୍ଣନା। କେବଳ ମାଧବ ଶବ୍ଦକୁ ମୂଳରେ ରଖି ଆମେ ଯେଉଁ କହୁଛେ ଆନୁପ୍ରାସିକ, ଯମକ, ଶାରଳା ଦାସଙ୍କର ସେଇ ପଙ୍କ୍ତିରେ ତୁମେ ଦେଖିବ ମାଧବ ଶବ୍ଦକୁ ଶବ୍ଦର ଆରମ୍ଭରେ ରଖି ସେ କେମିତି ବର୍ଣ୍ଣନା କରୁଛନ୍ତି। ମହୋପମା, ମହୋ ଯମକ, ମହୋ ଅନୁପ୍ରାସିକ, ଅର୍ଥାତ୍ ଲତା ଆକାରରେ ତାପରେ ତାପରେ ହେଇକିରି ବର୍ଣ୍ଣନା ହେଉଛି। ତେଣୁ ଏଇ ମାଧବ ଉପାସନା ହେଉଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଉପାସନା ପୂର୍ବରୁ ଓଡ଼ିଶାର ମହତ୍ତମ ଧର୍ମ କହିଲେ ବୌଦ୍ଧ, ଜୈନ ଓ ବୌଦ୍ଧ ପରେ ମାଧବ ଉପାସନା, କୃଷ୍ଣ ମାଧବ, କୃଷ୍ଣ ବାସୁଦେବ ଉପାସନା। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ଜିନାସନ ତ ଆସିଲା, ଜିନାସନ କାଳରୁ ଖାରବେଳଙ୍କ ଠାରୁ ଆରମ୍ଭ କରି ଲିଙ୍ଗରାଜଙ୍କ ସମୟ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ମାଧବ ଉପାସନା ହେଉଛି ଓଡ଼ିଶାର। ଜଗନ୍ନାଥ ନୀଳମାଧବର ପରବର୍ତ୍ତୀ ରୂପାନ୍ତର, ବିବର୍ତ୍ତିତ ପରିବର୍ତ୍ତିତ ରୂପାନ୍ତର। ତେଣୁ ଏଠି ମାଧବ ଧର୍ମ, ମାଧବ ଉପାସନା ସମ୍ପର୍କରେ ବର୍ଣ୍ଣିତ ହୋଇଛି, ଗାଣପତ୍ୟ ସମ୍ପର୍କରେ ବର୍ଣ୍ଣିତ ହୋଇଛି, ଯେତେବେଳେ କୋଣାର୍କ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଉଛି ସେଠି ସୂର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଦୀର୍ଘ ବର୍ଣ୍ଣନା ସୂର୍ଯ୍ୟଙ୍କର ମହତ୍ତ୍ୱ। ଯେତେବେଳେ ଆମେ ପ୍ରାଚୀନ ନଦୀ କୂଳର କଥା ବର୍ଣ୍ଣନା କରୁଛେ ସେତେବେଳେ ଶାକ୍ତ ଧର୍ମ ବା ତାନ୍ତ୍ରିକ ଶାକ୍ତ ଧର୍ମ, ବୌଦ୍ଧ ତାନ୍ତ୍ରିକ ଶାକ୍ତ ଧର୍ମ ପ୍ରସଙ୍ଗରେ, ତେଣୁ ଗୁପ୍ତ ହେଇଯାଇଛି ପ୍ରାଚୀନ ନଦୀ ଗୁପ୍ତ ଗଙ୍ଗା, ବୈତରଣୀ ଗୁପ୍ତ ଗଙ୍ଗା, ବ୍ରାହ୍ମଣୀ ଗୁପ୍ତ ଗଙ୍ଗା। ଶାରଳା ଦାସ ସାତଟା ନଈକୁ ନଦୀ ମାତୃକା ଦେବୀରେ ରୂପାନ୍ତରିତ କରି ତାକୁ ଗୁପ୍ତ ଗଙ୍ଗା ଭାବରେ ପରିଚିତ କରିଛନ୍ତି। ଶାରଳା ଦାସ ଆମ ମହାନଦୀକୁ ନଦୀ ମାତୃକା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏକ ଋଷିକନ୍ୟା ଭାବରେ ସେ ତାକୁ ପ୍ରକାଶ କରୁଛନ୍ତି, ଯାହାକୁ ପରବର୍ତ୍ତୀ କାଳେ ଅନେକ ବର୍ଷ ପରେ ରାଧାନାଥ ଶାରଳା ମହାଭାରତରୁ ଆବିଷ୍କାର କରୁଛନ୍ତି, ଚିତ୍ରୋତ୍ପଳ କାବ୍ୟରେ ସୁଡୋଳ ଦେବ ଆବିଷ୍କାର କରିଛନ୍ତି। ତାପରେ ଶାରଳା ଦାସ କୃଷି ସଭ୍ୟତାର ଦେବତା ଭାବରେ ଶାରଳା ଦେବୀ ଏବଂ ବାସଳୀ ଦେବୀ, ପିଙ୍ଗଳା ଦେବୀ, ତାପରେ ଆପଣଙ୍କର କ'ଣ ସେ ଯେଉଁ ଗୋଟାକ ଅଛି ଚୌଦ୍ୱାର ପାଖରେ ହିଙ୍ଗୁଳା ଦେବୀ ବର୍ଣ୍ଣନା କରିଛନ୍ତି। ମଙ୍ଗଳଦାୟକ ସବୁ କାର୍ଯ୍ୟରେ ଗଣେଶକୁ ସେ ଗ୍ରହଣ ନ କରି ମଙ୍ଗଳାଙ୍କୁ ଗ୍ରହଣ କରିଛନ୍ତି, ମଙ୍ଗଳାକୁ ସେ ସମର ବା ବାଣିଜ୍ୟ ସଂସ୍କୃତି ଭାବରେ ପ୍ରତିଷ୍ଠା ଦେଇଛନ୍ତି, ଯାହା ଉପରେ ତପ ହୋଇ କାହାଣୀ ପରବର୍ତ୍ତୀ କାଳରେ ବିକାଶ ଲାଭ କରୁଛି। ତେଣୁ ଶାରଳା ଦାସ ମଙ୍ଗଳାକୁ ଯଦି ବାଣିଜ୍ୟର ଦେବୀରେ ପ୍ରତିଷ୍ଠା ନ ଦେଇଥାନ୍ତେ ତପ ହୋଇ ପୋଇ ଭଳି ଏକ ଖୁଦୁରୁକୁଣୀ ଓଷା ଭଳି ଗୋଟେ କାହାଣୀ, ଗୋଟେ ଉପାଖ୍ୟାନ।